ଆଜି ଯିଏ ଆମର ଅତିଥି ତାଙ୍କ ସମ୍ପର୍କରେ ଅଧିକ କିଛି ପରିଚୟ ଦେବାର ଆବଶ୍ୟକତା ନାହିଁ, ଖାଲି ଏତିକି କହିଲେ ଯଥେଷ୍ଟ ହେବ ଯେ ସେ ଓଡ଼ିଶୀ ନୃତ୍ୟ ଜଗତର ଜଣେ ଅତି ଜଣାଶୁଣା ଚେହେରା। ଆଜ୍ଞା ହଁ, ସେ ହେଉଛନ୍ତି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସୁଜାତା ମହାପାତ୍ର। ମ୍ୟାଡ଼ାମ ନମସ୍କାର, ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ମ୍ୟାଡ଼ାମ, କେବେ ଭାବିଥିଲେ ଯେ ଆପଣ ଦିନେ ଏତେ ବଡ଼ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବେ ଆଉ ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟ କରିବେ ବୋଲି? ଭବିଷ୍ୟତ ତ କେହି କେବେ ଭାବିପାରେନି, କେବଳ ଆଜ୍ୟୁମ୍ କରିବ ଯେ ମୁଁ ନାଚ କରୁଛି, ହୁଏତ ଗୋଟେ ଦିନ ଭଲ କାମ କରିବି, ଯେହେତୁ ଗୋଟେ ଭଲ ଗୁରୁଙ୍କ ପାଖରୁ ଶିଖୁଛି ତ ହୁଏତ କିଛିଟା ନାଁ କମେଇ ପାରିବି। କିନ୍ତୁ ଏଇ ପରିସ୍ଥିତିରେ ଏଇ ଜାଗାରେ ପହଞ୍ଚିବି ସେଇଟା କେବେ ବି ଭାବିନଥିଲି। କିନ୍ତୁ ଏତିକି ଭାବେ ସବୁବେଳେ ଯେ ଭଗବାନଙ୍କର କିଛିଟା କୃପା ଅଛି ବୋଲି, ବୋଧହୁଏ ମୋତେ ଜଣେ ଜୀବନରେ ଗୁଡ଼୍ ଗାଇଡ଼୍ ମିଳିଛି, ଯିଏକି ଗୁରୁ। ଗୁରୁ ଯେମିତି ବିଦ୍ୟା ଦିଅନ୍ତି, ସେମିତି ଗୁରୁ ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, ଯାହାଙ୍କ ସାନ୍ନିଧ୍ୟରେ ରହିକିରି ମୋ ପାଇଁ ସେ ପାଥ୍ଟା ବହୁତ କ୍ଲିୟର୍ ହୋଇପାରିଲା। ଆଉ ମୁଁ ଭାବିଲି ଯେ ବୋଧହୁଏ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ ମୁଁ ଆଗକୁ ଯାଉଛି। ଆଜି ଏଇ ଯେଉଁ ପର୍ଯ୍ୟାୟରେ ମୁଁ ଛିଡ଼ା ହୋଇଛି ସେଥିରେ ବହୁତ ଜଣଙ୍କର ଅବଦାନ ଅଛି, କିନ୍ତୁ ଗୁରୁ ବିନା ଗତି ନାହିଁ। ଆପଣ ପିଲାବେଳୁ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ଶିଖୁଥିଲେ, ତାପରେ ଜଣେ ନୃତ୍ୟଶିଳ୍ପୀ ଭାବେ ନିଜର ପରିଚୟ ସୃଷ୍ଟି କଲେ, ତ ଜାଣିବାକୁ ଚାହିଁବି ଆପଣଙ୍କ ପରିବାରରେ ଆପଣଙ୍କ ମା ଜଣେ ଥିଲେ ଓଡ଼ିଶୀ ଆଉ ନୃତ୍ୟ ଶିଖେଇତ୍ରୀ, ପ୍ଲସ୍ ସେ ମ୍ୟୁଜିକ୍ ବି ଶିଖାନ୍ତି, ତ ଆପଣ ତାଙ୍କୁ ଦେଖିକି ଏଇ ଲାଇନ୍କୁ ଆକର୍ଷିତ ହେଲେ ନା ଆପଣଙ୍କର ଇଚ୍ଛା ଥିଲା? ଆକ୍ଚୁଆଲି ମୋ ମା ଜଣେ ନୃତ୍ୟ ଶିକ୍ଷୟିତ୍ରୀ, ସେ TRW ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲେ। ମୁଁ ଯେତେବେଳେ ଜନ୍ମ ହେଲି ମୋତେ ବୋଧେ 2.5 ବର୍ଷ ହୋଇଥାଏ, ସେତେବେଳେ ମୋ ମା ମୋତେ ପ୍ରଥମେ ଘୁଙ୍ଗୁର ବାନ୍ଧିଥିଲେ ମୋ ପାଦରେ। ହୁଏତ ମୁଁ ବହୁତ ଛୋଟିଆ ଥିଲି, କିନ୍ତୁ ଯେହେତୁ ଘରେ ମୋ ମା ବହୁତ ଜଣ ଅଲଗା ପିଲାଙ୍କୁ ଶିଖାଉଥିଲେ, ତ ସେଇଟା ଗୋଟେ ଦେଖି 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 ମୁଁ ବହୁତ ଆକର୍ଷିତ ହୋଇଥିଲି। ତା'ପରେ ଯେତେବେଳେ ମୋ ପାଦରେ ଘୁଙ୍ଗୁର ବନ୍ଧା ହେଲା ଏବଂ ସ୍କୁଲର ଫଙ୍କସନ୍ସ ହୁଏ, ସେ ସ୍କୁଲ ଫଙ୍କସନ୍ସରେ ମୁଁ ନାଚେ, ପାର୍ଟିସିପେଟ୍ କରେ, ଯେଉଁଟାରେ କି ମୋ ମା ଶିଖାଇବା ସହିତ ପ୍ରେରଣା ବି ଦିଅନ୍ତି। ସ୍କୁଲରେ କ'ଣ ଓଡ଼ିଶୀ ଶିଖୁଥିଲେ? ହଁ, ଫୋକ୍ ଡ୍ୟାନ୍ସ ବି, ଗୀତ ବି, କିନ୍ତୁ ସିଏ ମଧ୍ୟ ଓଡ଼ିଶୀ ନୃତ୍ୟର କର୍ମଶାଳାରେ ଜଏନ୍ କରିଥିଲେ କଟକ କଳା ବିକାଶ କେନ୍ଦ୍ରରେ ଗୁରୁଜୀଙ୍କ ଅଧୀନରେ। ଗୁରୁଜୀ ମାନେ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ଅଧୀନରେ, ତେଣୁ ସେଇ ଷ୍ଟାଇଲରେ ସିଏ। ଆମର 3ଟା ଘରାନା ଅଛି, ଯଥା ଗୁରୁ କେଳୁଚରଣ ମହାପାତ୍ର ଏବଂ ଗୁରୁ ପଙ୍କଚରଣ ଦାସ ଏବଂ ଗୁରୁ ଦେବପ୍ରସାଦ ଦାସ। ଯେହେତୁ ତ୍ରିଘରାନାଟା ଅଛି, ତ୍ରିଧାରା ଅଛି, କିନ୍ତୁ ମୋ ମା ଗୁରୁଜୀଙ୍କ ଘରାନାର ନୃତ୍ୟ ଶିକ୍ଷା କରିଥିଲେ, ଯେଉଁଟାକି ମୋତେ ଇଜିଅର୍ ହେଲା। ଫ୍ରମ୍ ଦ ବିଗିନିଙ୍ଗ ମାଇ ପାଥ୍ ୱାଜ୍ ଭେରି କ୍ଲିଅର୍। ତ ଯେତେବେଳେ ପିଲାମାନେ ନାଚୁଥିଲେ ସ୍କୁଲରେ, ମୁଁ ସେତେବେଳେ ଇଣ୍ଟରେଷ୍ଟେଡ଼ ହୋଇକି ନାଚୁଥିଲି। ମୋର ମନେ ଅଛି ମୁଁ ଯେତେବେଳେ 3.5 ବା 4 ଇୟର୍ସ ପାଖାପାଖି, ସେତେବେଳେ ଗଭର୍ଣ୍ଣର ଆକବର ଅଲ୍ଲୀ ଖାଁ ଆସିଥିଲେ ସ୍କୁଲକୁ ଭିଜିଟ୍ କରିବା ପାଇଁ। ସେତେବେଳେ ସୁଆକାଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୋ ମା ଏବଂ ମୋ ବାପା 2 ଜଣ ଯାକ ସର୍ଭିସ୍ କରୁଥିଲେ। ଗଭର୍ଣ୍ଣର ଆସିଥିଲେ ଏବଂ ଗଭର୍ଣ୍ଣରଙ୍କ ଆଗରେ ସୋଲୋ ଡ୍ୟାନ୍ସ ମୁଁ କରିଥିଲି, ଛୋଟିଆଟେ ହୋଇଥିଲି। ଗଭର୍ଣ୍ଣର ଯେତେବେଳେ ମୋର ଫାର୍ଷ୍ଟ ଇଣ୍ଟରେଷ୍ଟ ଏବଂ ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଁ କହୁଛି, ମୋ ମା ମୋତେ ନୃତ୍ୟ ଶିକ୍ଷା ଦେଇଥିଲେ ଏବଂ ମୁଁ ପ୍ରଥମେ ଯେତେବେଳେ ନାଚିଥିଲି, ଗଭର୍ଣ୍ଣର ଏତେ ଛୋଟ ପିଲା ହିସାବରେ ମୁଁ ଯେତେବେଳେ ନାଚିଥିଲି ସେ ଭାରି ଖୁସି ହୋଇଥିଲେ। ନିଜେ ଷ୍ଟେଜ୍କୁ ଆସିକି ଗୋଟେ ମୋତେ ବ୍ରୋଞ୍ଜ ପଦକ ଦେଇଥିଲେ, ଲଗେଇ ଦେଇଥିଲେ। ଏମିତି ଆଗରୁ ତ ସବୁବେଳେ ଯେଉଁମାନେ ନାଚିଲେ କି ପଇସା ଦେବାର ଥାଏ କି କ'ଣ ଦେବାର ଥାଏ, ଯେତେବେଳେ ସେଫ୍ଟି ପିନ୍ରେ ଲଗେଇକି ଆଣିକି ତୁମକୁ ବ୍ୟାଚ୍ ଲଗେଇଲା ଭଳିଆ ଲଗେଇଦେଲେ, ସେ ତ ଲଗେଇଦେଲେ। ସେତେବେଳେ ମୋ ମା, ମୁଁ ଦେଖିଛି ମୋ ମା କେତେ ଖୁସି ଖୁସିରେ, ମାନେ ଯେମିତି ଆତ୍ମହରା, ସେ ସମସ୍ତଙ୍କୁ ନାଚ ଶିଖେଇଛି। ଆଉ ମୋତେ ଯେତେବେଳେ ଏଇଟା ମିଳିଲା ସେତେବେଳେ ସେ ବହୁତ ଖୁସି ହେଲା ଯେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ସୋଲୋ ନାଚିଲା, ତାକୁ ବ୍ରୋଞ୍ଜ ପଦକ ମିଳିଲା, ଯେଉଁଟାକି ନିଜେ ଗଭର୍ଣ୍ଣର ଖୁସି ହୋଇକି ଦେଲେ। ସୋ ଦ୍ୟାଟ୍ ୱାଜ୍ ମାଇ ଫାର୍ଷ୍ଟ ଏଚିଭମେଣ୍ଟ। ଆପଣ ବାଲେଶ୍ୱରରେ ଜନ୍ମ ହୋଇଛନ୍ତି, ସେଇଠି ପଢ଼ିଛନ୍ତି, ବଢ଼ିଛନ୍ତି, ତ ଆପଣଙ୍କର, ଆପଣ ଆଜି ଜଣେ ଓଡ଼ିଶୀ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ ବେଶ ନାଁ କରା ଚେହେରା, କିନ୍ତୁ ପାଠରେ କେମିତି ଥିଲେ ଆଉ ସ୍କୁଲ ଜୀବନ କେମିତି ଥିଲା? ମୁଁ ପାଠରେ ବି ବହୁତ ଭଲ ଥିଲି। ମୋର ଜୀବନର ଗୋଟିଏ ବହୁତ, ହୁଏତ ମୁଁ ଜାଣିନି ଏଇଟା ମୋର ଆତ୍ମବିଶ୍ୱାସ,
ଯେତେବେଳେ ମୁଁ ପାଠ ବି ପଢ଼େ ମୁଁ ସେତେବେଳେ ଭାବେ ମୁଁ ଜୀବନରେ ଯାହା କରିବି ନମ୍ବର ୱାନ୍ ହେବି। ହୁଏତ ହେବି ନ ହେବି ସେଇଟା ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଭାବେ। ମୋତେ ଲାଗେ ଯଦି ତୁମର ଆତ୍ମବିଶ୍ୱାସ ଅଛି ଯେ ତୁମେ କିଛି କରିପାରିବ ଏବଂ ୟେସ୍ ଆଇ ୱିଲ୍ ଡୁ ଇଟ୍, ଭଗବାନ ସବୁବେଳେ କହିଛନ୍ତି ତ ଫାର୍ଷ୍ଟ ଷ୍ଟେପ୍ ଯଦି ତୁମେ ନେବ 10 ଷ୍ଟେପ୍ ସିଏ ତୁମକୁ ଟାଣି ନେବେ। କିନ୍ତୁ ସିଏ ଯଦି ଫାର୍ଷ୍ଟରେ ତୁମକୁ ହେଇପାରିବି କି ନ ହେଇପାରିବି ମୋତେ ଜଣା ନାହିଁ, ମୁଁ କ'ଣ କରିବି କି କ'ଣ ନ କରିବି, ଦ୍ୟାଟ୍ ମିନ୍ସ ୟୁ ଆର୍ କନ୍ଫ୍ୟୁଜ୍ ଇନ୍ ୟୋର୍ ଲାଇଫ୍। ଯଦି ତୁମେ ନିଜ ଲାଇଫ୍ର ଚିନ୍ତାଧାରାରେ କନ୍ଫ୍ୟୁଜ୍ ଅଛ, ତୁମେ ଆଗକୁ କେମିତି ଯିବ? ଯଦି ପଜିଟିଭ୍ ରହିବ ଏବଂ ଷ୍ଟ୍ରଙ୍ଗ୍ ରହିବ, ବିଲିଭ୍ ଷ୍ଟ୍ରଙ୍ଗ୍ ରହିବ, ଭାବୁଛି ତୁମେ ଆଗ ରାସ୍ତା ସବୁ କ୍ଲିଅର୍ ହେଇଯିବ। ସୋ ମୋ ବିଗିନିଂରୁ ମୁଁ ଗୋଟେ ସ୍ପୋର୍ଟ୍ସ ପର୍ସନ୍, ମୁଁ ସ୍ପୋର୍ଟ୍ସ କରିବାକୁ ଖେଳିବାକୁ ବହୁତ ଭଲ ପାଏ। ଆଇ ଏମ୍ ଏ ଗୁଡ୍ ରନର୍। ଏଇଠି ଗୋଟେ କଥା କହିବି ଯେ ଆପଣ ଆର୍ମି ଅଫିସର ବି ହେବାକୁ ଚାହୁଁଥିଲେ? ୟେସ୍, ମୁଁ ଗୋଟେ ପୋଲିସ ଅଫିସର ହେବାକୁ ଚାହୁଁଥିଲି। ଏଇଥିପାଇଁ ଯେ ବୋଧ ହୁଏ ମୋ ବାପାଙ୍କର ଡିସିପ୍ଲିନ୍ ଅଫ୍ ଲାଇଫ୍ ହେଜ୍ ଇମ୍ପାକ୍ଟ, ମୋତେ ବହୁତ ଇମ୍ପାକ୍ଟ ପକାଇଛି। ମୋ ବାପା ବହୁତ ଡିସିପ୍ଲିନ୍, ମାନେ କେଉଁ ସମୟରେ କ'ଣ କରିବେ ସେଇଟା ସବୁବେଳେ ନିର୍ଦ୍ଧାରିତ। ମୁଁ ସବୁବେଳେ କହେ ଗୋଟେ କଳାକାରକୁ 4 ଡି ବହୁତ ଇମ୍ପୋର୍ଟାଣ୍ଟ, କ'ଣ? ଡିସିପ୍ଲିନ୍, ଡିଟର୍ମିନେସନ୍ ଆଣ୍ଡ ଡିଭୋସନ୍ ଆଣ୍ଡ ଡେଡିକେସନ୍। ଯଦି ଏଇ 4 ଡି ତୁମ ଜୀବନରେ ରହିବ, ମୁଁ ଭାବୁଛି ଆଗକୁ ଯିବା ପାଇଁ ତୁମକୁ ଏତେ କଷ୍ଟ ହେବାକୁ ପଡ଼ିବନି। ସୋ ଫାର୍ଷ୍ଟ ଡିସିପ୍ଲିନ୍ ଆଇ ହାଭ୍ ଲର୍ନ ଫ୍ରମ୍ ମାଇ ଫାଦର। ତା'ପରେ ମୁଁ ଯେତେବେଳେ NCCରେ ଗୋଟେ ରାଇଫଲ୍ ସୁଟିଂ, କ୍ରସ୍ କଣ୍ଟ୍ରି ଦୌଡ଼ିବା, ଏଇ ଭୁବନେଶ୍ୱରରେ ଆସିକି 120 ବାଟାଲିଅନ୍ରେ ମୁଁ ଦୌଡ଼େ ଆଉ ସବୁବେଳେ ଚେଷ୍ଟା କରେ ମୁଁ କେମିତି ଫାଷ୍ଟ ହେବି। ମୁଁ ତ ବାଲେଶ୍ୱର ଝିଅ ହିଁ ଥାଇପାରେ, ଯେଉଁ କହନ୍ତିନି ମନଟା ସବୁବେଳେ ଧନୀ। ହୁଏତ ତୁମେ ଘରରୁ କେତେ ସାଉଣ୍ଡ କର, ଦ୍ୟାଟ୍ ଇଜ୍ ଡିଫରେଣ୍ଟ। କାହିଁକି ନା ମୋ ବାପା ମାଆଙ୍କ ଚାକିରିରେ 5 ଭାଇ ଭଉଣୀ ଆମକୁ ଚଳିବାକୁ ଥିଲା। ୱି କେନଟ୍ ହ୍ୟାଭ୍ ଏ ଲକ୍ଜୁରିୟସ୍ ଲାଇଫ୍, ବଟ୍ ୱି ହ୍ୟାଭ୍ ଏ ପ୍ରପର୍ ଲାଇଫ୍। ଆମେ ହୁଏତ ଗୋଟେ ଖାଇବାକୁ 5 ଜଣ ବାଣ୍ଟିକି ଖାଉଥିଲୁ, କିନ୍ତୁ ଶ୍ରଦ୍ଧାର ସହିତ ଖାଉଥିଲୁ। ଯେଉଁଟାକି ଆଜିକାଲି ଗୋଟିଏ ପିଲା ସେ କେବେ କାହାକୁ କେଉଁଠି ସେୟାର୍ କରିବାକୁ ଚାହେନି, ରାଇଟ୍? ତ ଏଇଟା ବି ଗୋଟେ ସଂସ୍କାର, ଭଗବାନ ସବୁବେଳେ ସବୁ ଜିନିଷ, ହଁ, ଭାଇ ଭଉଣୀଙ୍କ ସହିତ ରହିବାଟା, ଯେଉଁଟାକି ଆମେ ଆଜିକାଲିକ ଫ୍ୟାମିଲିରେ ବହୁତ ଲ୍ୟାକ୍ କରୁଛୁ। ମୁଁ ନାଚ ଶିଖୁଥିଲି ବିକଜ୍ ଏଇଟା ମୋର ସଉକ ଥିଲା, କିନ୍ତୁ ଏଇ ସଉକଟା ଯେ ଗୋଟେ ଦିନ ମୋ ପାଇଁ ପେସା ହେବ ସେଇଟା କେବେ ମୁଁ ଭାବିନଥିଲି। ଏନିୱେ ମୁଁ କ୍ରସ୍ କଣ୍ଟ୍ରିରେ ଦୌଡ଼େ, ଫାଷ୍ଟ ହୁଏ, ଚେଷ୍ଟା କରେ ଫାଷ୍ଟ ହେବା ପାଇଁ, ଆଉ ସ୍କୁଲରେ କଲେଜରେ ସବୁବେଳେ ଖେଳେ। ତେଣୁ ଏଇ ଯେଉଁ ରନର୍, ଏଇ ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ, ଏଇ ଯେଉଁ କମ୍ପିଟିସନ୍ ମାଇଣ୍ଡଟା ସବୁବେଳେ ଥିଲା, ଯେଉଁଥିପାଇଁ ବୋଧେ ମୋତେ ଏଇଟା ବହୁତ ହେଲ୍ପ କଲା। ଆଉ ମୁଁ ସବୁବେଳେ ଭାବିଲି ଯଦି ମୋ ପାଖରେ ଡିସିପ୍ଲିନ୍ ଅଛି, ମୁଁ ତାହେଲେ ଗୋଟେ ବଢ଼ିଆ ପୋଲିସ ଅଫିସର ହୋଇପାରିବି, ସମସ୍ତଙ୍କୁ ସାବାଡ଼ କରିକି ରଖିବି। କାରଣ ନମ୍ବର ୱାନ୍ ପୋଲିସ ଅଫିସର, ପୋଲିସ ଅଫିସର ମାନେ କ'ଣ, ମାନେ ଭିତରୁ ଷ୍ଟ୍ରଙ୍ଗ ହେବା ଦରକାର, ଆଣ୍ଡ ଆଇ ୱାଜ୍ ଷ୍ଟ୍ରଙ୍ଗ ଏନଫ୍ ଟୁ ଡୁ ଅଲ୍ ଦିସ୍ ଥିଙ୍ଗସ୍। ତ ମୁଁ ସେଥିପାଇଁ ପୋଲିସ ଅଫିସର ହେବାକୁ ଚାହୁଁଥିଲି। କିନ୍ତୁ ଯେଉଁ କହନ୍ତିନି ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍, ତୁମେ ତୁମର ନିର୍ଦ୍ଧାରିତ ହେଉଛି ତୁମେ ଜଣେ ନୃତ୍ୟଶିଳ୍ପୀ ହେବ, ଏଇଟା ଭଗବାନ କରିଛନ୍ତି, ମୁଁ ଚାହିଁଲେ କ'ଣ ହେବ? ତେଣୁ କିନ୍ତୁ ଏଇସବୁ ଜିନିଷ ମୋତେ ବହୁତ ସାହାଯ୍ୟ କଲା। ମୁଁ ଏତେ ସମୟ ନାଚିବାକୁ ମୋତେ ତ ବଳ ଦରକାର ନା, ମୋର ଯଦି ଇନର୍ ଷ୍ଟ୍ରେଙ୍ଥ ନଥିବ ମୁଁ ଥକିଯିବି। ସବୁ କିଛି ଦରକାର, ପେସେନ୍ସ ଇଜ୍ ଦ କି ୱାର୍ଡ଼। ତମେ ସବୁ କର, ଏଇ ଯେଉଁ ମୁଁ କହିଲି 5 ଡି, 5 ଡିକୁ ପରିପୂରଣ କରିବା ପାଇଁ ତୁମକୁ ପେସେନ୍ସ ହେଉଛି ଗୋଟେ କି। ଯଦି ତୁମର ଧୈର୍ଯ୍ୟ ଶକ୍ତି ନାହିଁ, ତାହେଲେ ତୁମେ ଜୀବନରେ କିଛି କରିପାରିବ। ତୁମେ ତ ଇମ୍ପାସନ୍, ପ୍ୟାସନ୍ ଆଣ୍ଡ ଇମ୍ପାସନ୍। ଆପଣ ରେଭେନ୍ସାରେ ପଢ଼ୁଥିଲେ, ସେ ସମୟରେ ବାଲେଶ୍ୱର ଭଳି ଗୋଟେ ଜାଗାରୁ ଆସି କଟକରେ ରହି ପାଠ ପଢ଼ିବା ଆଉ ଝିଅ ହେଇ, ମାନେ ନିହାତି ଭାବେ ଗୋଟେ ବଡ଼ କଥା। ତ ଆପଣଙ୍କ ସମୟରେ ଆପଣଙ୍କର କଲେଜ ଦିନର ଅନୁଭୂତି କେମିତି ଥିଲା? ମୁଁ ଯେତେବେଳେ କଲେଜକୁ ଆସିଲି, ମୁଁ ସେତେବେଳେ ରେଭେନ୍ସା କଲେଜରେ ପାଠ ଯଦି ଯେଉଁ ପଢ଼ୁଥିଲି, ମୁଁ କଟକ କଳା ଏକାଶ କେନ୍ଦ୍ରରେ ରହୁଥିଲି। ସେଠି ଗୁରୁ ଶ୍ରୀ ରଘୁନାଥ ଦତ୍ତ ତାଙ୍କ ଅଣ୍ଡର୍ରେ ମୁଁ ନୃତ୍ୟ ଶିକ୍ଷା କରୁଥିଲି, ହଁ। ଆଉ ଯେହେତୁ ସେଇଟା ଇଣ୍ଟେନ୍ସିଭ୍ ଟ୍ରେନିଂ କୋର୍ସ, ସେଥିରେ ମୁଁ ସ୍କଲାରସିପ୍ ବି ପାଉଥିଲି। କଳା ଏକାଶ କେନ୍ଦ୍ର ହଷ୍ଟେଲରେ ରହୁଥିଲି ମୁଁ। ଯେତେବେଳେ ମାନେ ରେଭେନ୍ସା କଲେଜକୁ ଯାଉଥାଏ, ମୁଁ ଦେଖେ ଯେ ରେଭେନ୍ସା କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତେ ମାନେ ବହୁତ ହାଇଫାଇ ଘରର ମାନେ ପିଲାମାନେ,
ମୁଁ ଜଣେ ଟିଚର୍ସ ଫ୍ୟାମିଲିର ବଟ୍ ମୁଁ ସବୁବେଳେ ଭାବେ ଯେ ଯାହା ବି ହେଉନା କାହିଁକି ତୁମେ ସରଳ ରୁହ କିନ୍ତୁ କାମଟା ଯଦି ଷ୍ଟ୍ରଙ୍ଗ ରହିଥିବ ଯଦି ତୁମେ ଫାର୍ଷ୍ଟ କ୍ଲାସ୍ ପାଇଲ ତାହେଲେ ଅଟୋମେଟିକାଲି ସମସ୍ତେ କିଏ ଫାର୍ଷ୍ଟ କ୍ଲାସ୍ ପାଇଲା କିଏ ସେ ଗୋଲ୍ଡ ମେଡ଼ାଲିଷ୍ଟ ହେଲା ନାଁଟା ଉପରକୁ ଯିବ ତେଣୁ ଏଥିରେ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡର କିଛି କାମ ନାହିଁ ମୁଁ ତ ମୋ ହକ୍ରେ ମୁଁ ଭଲ ପାଠ ପଢ଼ିଛି ସେକେଣ୍ଡ କ୍ଲାସ୍ ଡିଷ୍ଟିଙ୍କସନ୍ ପାଇଥିଲି ବୋଲି ମୁଁ ଯାଇଥିଲି ମୋତେ ସିଟ୍ ମିଳିଲା ମୁଁ ସେଥିପାଇଁ ଓଡ଼ିଆରେ ସ୍ନାତକୋତ୍ତର କରିବା ପାଇଁ ଯାଇଥିଲି ମୋର ସେତେବେଳେ ମନେ ଅଛି ମୁଁ ଯେତେବେଳେ କ୍ଲାସ୍କୁ ଯାଏ ମୋ ସାଙ୍ଗମାନେ ସମସ୍ତେ ଝିଅ ପିଲା ସାଙ୍ଗମାନେ କିଏ ଇଞ୍ଜିନିୟର ଝିଅ କିଏ ଡକ୍ଟରର ଝିଅ ସେ ତାଙ୍କ ବେଶପୋଷାକ ମଧ୍ୟ ସବୁବେଳେ ପାଇଁ ବହୁତ ଅଲଗା ମୁଁ ବହୁତ ସିମ୍ପଲ୍ ଆଉ କିନ୍ତୁ ଯେହେତୁ ଡ୍ୟାନ୍ସ କରେ କେତେବେଳେ ଫଙ୍କସନ୍ ହେଲେ ଡ୍ୟାନ୍ସ କରେ ଡ୍ୟାନ୍ସ କରିବାର ପରଦିନ ତାପରେ ଯେତେବେଳେ ସମସ୍ତେ ମୋତେ ଘେରିକି ରହନ୍ତି ସେଇ ଇଞ୍ଜିନିୟର ସେଇ ଡକ୍ଟର ସେଇ ତାଙ୍କରି ଝିଅମାନେ ଆସିକି କ'ଣ ନାଚିଲୁ ସୁଜାତା ଆଉ ଆମକୁ ଏତେ ଭଲ ଲାଗିଲା ତୋ ଭିତରେ ଏତେ ଗୁଣ ଅଛି ମୁଁ କହିଲି ନାଇଁ ନାଚଟା କରେ ଯେହେତୁ ଗୋଟେ ଏକ୍ସଟ୍ରା କ୍ୟାରିକୁଲାର ଆକ୍ଟିଭିଟିଜ୍ ହିସାବରେ ମୁଁ ନେଉଛି ତୁମେମାନେ କ'ଣ ପାଠ ପଢ଼ିକି ଆସିଛ ମୁଁ ପାଠ ସାଙ୍ଗେ ସାଠ ବି କରିଛି ସେଥିପାଇଁ ବୋଧେ ମୋର ମୋତେ ଦେଖିଲା ପରେ ତୁମେମାନେ କେତେ ଖୁସି ହେଉଛ ତ ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ କିନ୍ତୁ ବେଳେବେଳେ ଯେତେବେଳେ ସେମାନେ କେଉଁଠି ବାହାରକୁ ଯାଆନ୍ତି କି କ'ଣ କରନ୍ତି ସେମାନେ ସାଙ୍ଗ ହେଇକି ପଳାନ୍ତି ଆଉ ମୋତେ କୁହନ୍ତି ତୁ ଯିବୁ ସେ ଯେଉଁଭଳିଆ ଭାବରେ ପଚାରନ୍ତି ତୁ ଯିବୁ ବୋଲି ମୋତେ ଲାଗେ ଯେ ତୁ ଯିବୁ ନାହିଁ କି ମାନେ ତୁ ନଗଲେ ବେଟର ମୁଁ ସାଙ୍ଗମାନଙ୍କୁ ଦୋଷ ଦେଉନି ବଟ୍ ପୁଅ ପିଲା ସାଙ୍ଗମାନେ ଯେଉଁମାନେ ଥିଲେ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ସେ ସମୟରେ ପୁଅ ପିଲା ମାନେ ସମାଜଟା ଯେଉଁମାନେ ନା ନା ମାନେ ପୁଅ ପିଲା ସାଙ୍ଗମାନେ ବୟଫ୍ରେଣ୍ଡ ନୁହେଁ ହେଲା କାହିଁକି ନା ଆଜିକାଲିର ଯେମିତି ଚଳଣି ସେତେବେଳେ ସେମିତି ନଥିଲା କିନ୍ତୁ ଯେତେବେଳେ ଏମ୍ ଏ ପାଠ ପଢ଼ୁଛ ନାଚ ବି ବହୁତ ଭଲ ପାଏ ନାଚରେ ଅଧା ଟାଇମ୍ ଯାଏ ରହେ ବି କଟକ କଳାକେଶ କେନ୍ଦ୍ରରେ ଦୂର ବି ବହୁତ ସେଥିପାଇଁ ମୋର ମନେ ଅଛି ଗୋଟେ ଜ୍ୟୋତି ବୋଲି ପିଲାଟେ ଥିଲା ଯିଏକି ଗାଁରୁ ଆସିଥିଲା କିନ୍ତୁ ସେ ଆମ ସବୁଠାରୁ ମାନେ ସମସ୍ତଙ୍କଠାରୁ ବହୁତ ଭଲ ପାଠ ପଢ଼େ ସେ ପାଠ ଛଡ଼ା ଆଉ କିଛି ବୁଝେନି ତେଣୁ ସିଏ ମୋର ବହୁତ ସାଙ୍ଗ ଥିଲା ଯେହେତୁ ସେ ଗାଁରୁ ଆସିଛି ଏବଂ ମୁଁ ବାଲେଶ୍ୱର ବାଲେଶ୍ୱର ଇଜ୍ ନଟ୍ ସେତେବେଳେ ଆଉ ଏ ଟାଉନ୍ ଏରିଆ ନଥିଲା ସେତେବେଳେ ସେଇଟା ଗାଁ ବୋଲି କନସିଡ଼ର ଏଜ୍ ଭୁବନେଶ୍ୱର କଟକ ଅନୁସାରେ ସେଇଟା ଗାଁ ଥିଲା ତେଣୁ ସେ ବି ଲିଙ୍କ୍ କରିପାରୁଥିଲା ମୁଁ ତାକୁ ଯେତେବେଳେ ମୋର ସାହାଯ୍ୟ ଦରକାର ହୁଏ ସେତେବେଳେ ମୁଁ ତାକୁ କହେ ଯେ ଜ୍ୟୋତି ମୋତେ ଟିକିଏ ପ୍ଲିଜ୍ ସାହାଯ୍ୟ କରିବ ସେ ଯେହେତୁ ନାଚ ଦେଖିଲା ମୋର ସେ ଜାଣିଲା ଯେ ଇଏ ଗୋଟେ ଗୁଣରେ ତେଣୁ ସେ କହିଲା ହଁ ମୁଁ ତୋତେ ସାହାଯ୍ୟ କରିବି କିନ୍ତୁ ତୋତେ ପାଠଟା ତୋତେ ପଢ଼ିବାକୁ ପଡ଼ିବ ମୁଁ ସିନା ତୋତେ ଖାତା ବହି ଦେବି ତୁ ଯଦି ଖାତା ବହି ନେଇକରି ନାଚ କ୍ଲାସ୍ କରିସାରିଲା ପରେ ଆସିକି ଶୋଇବୁ ତା'ପରେ କହିବୁ ଯେ ମୁଁ ଫେଲ୍ ହେଲି ବୋଲି ତା'ପରେ ସେଇଟା ମୋତେ ଦୋଷ ଦେବି ବୋଲି ନାଇଁ ତୋତେ ମୁଁ କେତେବେଳେ ବି ଦୋଷ ଦେବିନି କିନ୍ତୁ ମୋତେ ଏତିକି ହେଲ୍ପ କରିବି ସେ କହିଲା ୟେସ୍ ମୁଁ ତୋତେ ହେଲ୍ପ କରିବି ସେ ପିଲାର ସାହାଯ୍ୟରେ ମୁଁ ବହୁତ ବହୁତ ମାନେ ଯେତେବେଳେ ଏମ୍ ଏ ପଢ଼ିଲି ସେତେବେଳେ ମୁଁ ମୋର ଲାଙ୍ଗୁଏଜ୍ ମାନେ ମଡ଼େଲ ଲାଙ୍ଗୁଏଜ୍ ଥିଲା ଯେଉଁଥିରେ କି ମାଳବିକା ରହେ ଆମକୁ ପାଠ ପଢ଼ାଉଥିଲେ ତ ସେ ମ୍ୟାଡ଼ାମ୍ ତ ମାନେ ଏତେ ଭଲ ପାଠ ପଢ଼ନ୍ତି ପଢ଼ାନ୍ତି ମୁଁ ସେତେବେଳେ ପାଠ ପଢ଼ୁଥିଲି ଏବଂ ଭାବୁଥିଲି ଯେ ନାଚ ବି ଗୋଟେ ଲାଇଫ୍ ପାଠ ବି ଗୋଟେ ଲାଇଫ୍ ଏ ଦୁଇଟାକୁ ମୁଁ କେମିତି ବାଲାନ୍ସ କରିବି ବାପା ମାଆ ଛାଡ଼ିଛନ୍ତି ବଡ଼ କଲେଜରେ ମୁଁ ଯଦି ଫେଲ୍ ହେବି ତାହେଲେ ମୋ ବାପା ମାଆଙ୍କ ମନ ଦୁଃଖ ହେବ ଇଆଡ଼େ ନାଚିକିରି ଯଦି କିଛି ନାଁ ବି ନ କରିବି ସିଆଡ଼େ ବି ବାପା ମାଆଙ୍କ ମନ ଦୁଃଖ ହେବ ତ ଯେତେବେଳେ ଦୁଇଟା ନାଁରେ ଗୋଡ଼ ଦେଇଛ ତୁମେ କ'ଣ କରିବ ସେଇଟା ଭାବିବାକୁ ପଡ଼ିବ ବଟ୍ ଏନିୱେ ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଏ ସେ ମୋତେ କେଉଁଠି ବି କେଉଁ ଜାଗାରେ ବି ଗୋଟେ ସାହାଯ୍ୟ ଦେଇଥିବେ ମୁଁ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି ସେଇ ଟାଇମ୍ରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର୍ରେ ବାହାରିଲା ଇଣ୍ଟରଭ୍ୟୁ ମୋ ବାପା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିକି କହିଲେ ମୋର ନିକ୍ନେମ୍ ହେଉଛି ଲିଲି ଲିଲି ବାହାରିଛି ଇଣ୍ଟରଭ୍ୟୁ ତୁ ଆପ୍ଲାଏ କର ମୁଁ ଏଠୁ କହିଲି ମୁଁ ଏଇଠି ପାଠ ପଢ଼ୁଛି ସରିନି ମୁଁ ପୁଣି ସେଠି ଆପ୍ଲାଏ କରିବି ମୁଁ ଏଠୁ ବାପାଙ୍କୁ କହିଲି ବାପା ଆପଣଙ୍କର କ'ଣ ଇଚ୍ଛା ମୁଁ କ'ଣ ଦଶ ଭୁଜା ହେଇଯିବି ନା କ'ଣ ମୋତେ ଆପଣ କ'ଣ ଚାହାନ୍ତି ବାପା କହିଲେ ନାଇଁ ନାଇଁ ସେଠି ଗୁରୁ କେଳୁଚରଣ ମହାପାତ୍ର ନୃତ୍ୟ ଶିକ୍ଷା ଦେବେ ଆଉ ହି ଇଜ୍ ଦ ବେଷ୍ଟ ଜାଣିଥିଲେ ଆପଣ ଗୁରୁ କେଳୁଚରଣ ମହାପାତ୍ର କାରଣ ମୋ ମା ତାଙ୍କ ପାଖରେ ନାଚ ଶିଖିଥିଲେ କଟକ କଳାକେଶ କେନ୍ଦ୍ରରେ କଟକ କଳାକେଶ କେନ୍ଦ୍ର ମୋ ମାଙ୍କର ବି ଜାଗା ସେ ସେଇଠି ଆସିକି ଶିଖିଥିଲେ ଏବଂ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ତେଣୁ ଲିଙ୍କଟା ଥିଲା କେଉଁ ବାଟେ ଗୋଟେ ତାପରେ ଯେତେବେଳେ ବାପା କହିଲେ ବାପା କ'ଣ ନ୍ୟୁଜ୍ ପେପର ଏକା ସବୁ ପଢ଼ନ୍ତି ଯେତେବେଳେ ଏ ଆର୍ଟିକଲ ବାହାରିଲା ଇଣ୍ଟରଭ୍ୟୁ ବାହାରିଲା ସେତେବେଳେ ବାପା କହିଲେ ତୁ ଆପ୍ଲାଏ କର ସେ ସମ୍ଭାବ ମୁଁ ଆପ୍ଲାଏ କଲି ସେ ଆପ୍ଲାଏ କରିବା ସମୟରେ
ମୁଁ ଯେତେବେଳେ ଗଲି ଇଣ୍ଟରଭ୍ୟୁ ଦେବା ପାଇଁ ସେଇଠି ବେଶୀ ଫିଲ୍ କଲି ଯେ ମୁଁ ଗୋଟେ ବାଲେଶ୍ୱର ଝିଅ ଆଉ ଏଠି ଯେଉଁମାନେ ସବୁ ଆସିଛନ୍ତି ସେମାନେ ୱେଲ୍ ଟ୍ରେନ୍ଡ ମୁଁ ତ ସେମିତି କିଛି ବି ଶିଖିନି କହିବାକୁ ଗଲେ କାହିଁକି ନା ବାଲେଶ୍ୱର ମୋ ମା ଗୀତ ଶିଖାନ୍ତି ନାଚ ଶିଖାନ୍ତି ସବୁ ମଲ୍ଟି ଟ୍ୟାଲେଣ୍ଟେଡ଼୍ ତେଣୁ ତା ଭିତରେ ନାଚ ଗୋଟେ ଅଙ୍ଗ ଗୋଟେ ଅଙ୍ଗ ଆଉ ଗୋଟେ ବଡ଼ି ଭିତରେ ବହୁତ ଫରକ ଅଛି ବଡ଼ି ଭିତରେ ଅଙ୍ଗଟା ରହିଛି ସେଥିପାଇଁ ଏମାନେ ସମସ୍ତେ ଡାନ୍ସ ଇଜ୍ ଦେୟାର ପ୍ୟାସନ୍ ଆଣ୍ଡ ପ୍ରଫେସନ୍ ସେମାନେ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରଥମତଃ ଟିକିଏ ଡରି ଯାଇଥିଲି ତାପରେ ଜଜେସ୍ ବସିଥିଲେ ଶ୍ରୀମତୀ କୁମକୁମ ମହାନ୍ତି ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଥିଲେ ସଞ୍ଜୁ ନାନୀ ସଂଯୁକ୍ତ ପାଣିଗ୍ରାହୀ ଡୟନ୍ ଅଫ୍ ଓଡ଼ିଶୀ ଆଉ ଥିଲେ କେଳୁଚରଣ ମହାପାତ୍ର ଯିଏକି ଏତେ ବଡ଼ ଗୁରୁ ତାଙ୍କ ଆଗରେ ଇଣ୍ଟରଭ୍ୟୁ ଦେବା ମାନେ ପାଦରୁ ହାତ ଯାକେ ଥରିବା ତେଣୁ ମୁଁ ସେତେବେଳେ ଏତେ ନର୍ଭସ୍ ବି ଥିଲି ଆଉ ସମସ୍ତଙ୍କୁ ପାର୍ଟିସିପେଣ୍ଟସ୍ମାନଙ୍କୁ ଦେଖିକି ବି ଆହୁରି ବେଶୀ ନର୍ଭସ୍ ହେଇଗଲି ମୋତେ ଲାଗିଲେ ସେଇଦିନ ପ୍ରଥମେ ଫିଲ୍ ହେଲା ଯେ ମୁଁ ଆକ୍ଚୁଆଲି ଗାଁରୁ ଆସିଛି ମାନେ ମୁଁ ଗାଁରୁ ଆସିଛି ଆଉ ଏମାନଙ୍କର ଏକ୍ସପେକ୍ଟେସନ୍ ନିଶ୍ଚୟ ବହୁତ ହାଏ କାରଣ ସେ ଦେଖୁଛନ୍ତି କେଉଁ କେଉଁ ମାନେ ନାଚିବାକୁ ଆସୁଛନ୍ତି ସେମାନେ ଦେଖିବାକୁ ସୁନ୍ଦର ନାଚୁଛନ୍ତି ବହୁତ ବଢ଼ିଆ ମୁଁ ତ ତାଙ୍କ ଆଗରେ କିଛି ନୁହେଁ ସେଇଠି ମୁଁ ଫିଲ୍ କଲି ମୁଁ ଗାଁରୁ ଆସିଛି ଏବଂ ଏଇଭଳିଆ ଭାବରେ ଫେରିଯିବି କିନ୍ତୁ ମୋ ବାପାଙ୍କର ଯେଉଁ ଆଶାଟା ଯେ ତୁ ଇଣ୍ଟରଭ୍ୟୁ ଦେ ଆଉ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ଶିଖ ତାଙ୍କର ଇଚ୍ଛା ଯେ ତୁ ତୋ ମାଆ ପାଖରୁ ଶିଖିଛୁ ତାପରେ ସ୍କୁଲକୁ ଗଲୁ ସେଠି ଦୁଇ ଜଣ ଗୁରୁଙ୍କ ସାନ୍ନିଧ୍ୟରେ ଶିଖିଲୁ ସେ ହେଉଛନ୍ତି ଗୁରୁ ସୁଧାକର ସାହୁ ଏବଂ ଲିଙ୍ଗରାଜ ବେହେରା ତାଙ୍କ ପାଖରୁ ଶିଖିଲୁ ତାପରେ ଗଲୁ କଟକ କଳା ବିକାଶ କେନ୍ଦ୍ର ଗୁରୁ ରଘୁନାଥ ଦତ୍ତଙ୍କ ଅଣ୍ଡର ମାନେ ସ୍ତର ୱାଇଜ୍ ମୁଁ ଉପରକୁ ଯାଇଛି ଲାଷ୍ଟ ଆଣ୍ଡ ଫାଇନାଲ୍ ହେଉଛି ଗୁରୁ କେଳୁଚରଣ ମହାପାତ୍ର ଯଦି ତାଙ୍କ ପାଖରେ ମୁଁ ଶିଖିପାରିବି ହୁଏତ ମୋ ବାପାଙ୍କ ମନଟା ସବୁଠୁ ବେଶୀ ଖୁସି ହେବ କେମିତି ସେ ଇଣ୍ଟରଭ୍ୟୁ ପାସ୍ କଲେ କେମିତି ଜଜେସ୍କୁ ଇମ୍ପ୍ରେସ୍ କଲେ କୁମକୁମ ମହାନ୍ତି ଶ୍ରୀମତୀ କୁମକୁମ ମହାନ୍ତି ଯିଏକି ମୁଖ୍ୟ ନିର୍ବାହୀ ଆଉ ମୋ ନାଚ ଦ୍ୱାରା କେଉଁମାନେ ଇମ୍ପ୍ରେସ୍ ହେଇଛନ୍ତି ସାର୍ ଗୁରୁଜୀ କି ସଞ୍ଜୁ ନାନୀ ତାଙ୍କ କଥା ମୁଁ କହିପାରିବିନି ବିକଜ୍ ଦ୍ୟାଟ୍ ଇଜ୍ ଏ ଇଣ୍ଟର୍ନାଲ୍ ଡିସ୍କସନ୍ ମଷ୍ଟ ହାଭ୍ କିନ୍ତୁ ଯେହେତୁ ମୁଁ ବାଲେଶ୍ୱରରୁ ଆସିଥିଲି ଦ୍ୟାଟ୍ ଇଜ୍ ଦ ୱାନ୍ ଅଫ୍ ଦ ରିଜନ୍ ଯେଉଁଥିରେ କି ମୁଁ ସିଲେକ୍ଟ ହେଲି ସେଇଠି ମୁଁ ଭାବିଲି ଯେ ଭଗବାନ ଅଛନ୍ତି ଯେହେତୁ ମୁଁ ଇଣ୍ଟେରିୟର୍ ପ୍ଲେସ୍ରୁ ଆସିଛି ଆଣ୍ଡ ୱି ଡୁ ନଟ୍ ହାଭ୍ ଏନି ସ୍କୋପ୍ ଟୁ ଲର୍ନ ଫ୍ରମ୍ କେଳୁଚରଣ ମହାପାତ୍ର ଆମମାନଙ୍କୁ ହିଁ ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଦିଆଯାଉଛି ସେଇଟା ଆମେମାନେ ଏଭେଲ୍ କରିବା ଦରକାର ବୋଲି ଶ୍ରୀମତୀ କୁମକୁମ ମହାନ୍ତି ସେ ନିଜେ ବିବେଚନା କଲେ ସେ ବହୁତ ଯୁକ୍ତିତର୍କ କରିଛନ୍ତି ଯେ ଦେଖନ୍ତୁ ସେ ପିଲାର ଟ୍ୟାଲେଣ୍ଟ ଅଛି କିନ୍ତୁ ସେ ଟ୍ୟାଲେଣ୍ଟକୁ ଆମକୁ ନେବାକୁ ପଡ଼ିବ ଯଦି ସେ ଗୋଟେ ଭଲ ଗାଇଡ଼ ପାଇବ ହୁଏତ ସି କ୍ୟାନ୍ ଗୋ ଅପ୍ ତ ଯେହେତୁ ଆଉ ଏବଂ ସେଇଆ ହିଁ ହେଲା ସେଇଟା ଗୋଟେ ସେଇଟା ଗୋଟେ ଗ୍ରୀନ୍ ସିଗ୍ନାଲ୍ ଯେ ମୁଁ ଏତେ ବଡ଼ ଗୁରୁଙ୍କ ପାଖରେ ଯେତେବେଳେ ପହଞ୍ଚିଲି ସେତେବେଳେ ସେ ଯେଉଁ ଫିଲ୍ ସେଦିନ ସିଲେକ୍ଟ ହେବା ପାଇଁ ମୋ ବାଲେଶ୍ୱର ମୋତେ ବହୁତ ହେଲ୍ପ କରିଛି ଏବଂ ମୋ ବାପାଙ୍କର ଯେଉଁ ସ୍ଥିର ନିଶ୍ଚିତ ଯେ ତୁ ଇଣ୍ଟରଭ୍ୟୁ ଦେ ଏବଂ ମୋର ଆଶା ଯେ ତୁ ନିଶ୍ଚିତ ପାଇବୁ ଏବଂ ସେଇଆ ହିଁ ହେଲା ଆପଣ ସଂଯୁକ୍ତା ପାଣିଗ୍ରାହୀ କୁମକୁମ ମହାନ୍ତି ସମସ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ତ ଯେତେବେଳେ ଆପଣଙ୍କ ପ୍ରାରମ୍ଭିକ କ୍ୟାରିୟର ଥିଲା ସେ ସମୟରେ ଆପଣଙ୍କର କିଏ ମାନେ ଅଧିକା ସବୁଠୁ ପ୍ରେରଣା ଦେଇଥିଲେ ଆଉ ବିଶେଷ କରି ଏଇ ମହିଳା ନୃତ୍ୟଶିଳ୍ପୀମାନେ କିଏ ଆପଣଙ୍କ ନୃତ୍ୟ ଜୀବନକୁ ଅଧିକା ପ୍ରଭାବିତ କରିଥିଲେ ଦୁଇ ଜଣ ମୋତେ ବହୁତ ପ୍ରଭାବିତ କରିଥିଲେ ସେ ହେଉଛି ଶ୍ରୀମତୀ କୁମକୁମ ମହାନ୍ତି ଏବଂ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ ଏଇ ଦୁଇ ଜଣ କୋଣାର୍କ ନୃତ୍ୟ ଉତ୍ସବ ହୋଇଥିଲା ସେଇଥିରେ ଭଗବତ ଗୀତା ନାଚିଥିଲେ ମୁଁ ସେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ନୂଆ ନୂଆ ପାଦ ଦେଇଥାଏ ମୋ ପାଇଁ ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଏମାନଙ୍କର ଡୁଏଟ୍ ଦେଖିବା ଯୁଗଳବନ୍ଦୀ ମୁଁ ଯେତେବେଳେ ଷ୍ଟେଜ୍ରେ ଏ ଦୁଇ ଜଣଙ୍କୁ ଦେଖିଲି ମୋତେ ଲାଗିଲା ଯେ କୃଷ୍ଣ ଆଉ ଅର୍ଜୁନ କ'ଣ ହେବା କଥା ଏଇ ଦୁଇ ଜଣଙ୍କ ନୃତ୍ୟ ଭିତରେ ସବୁ ଦେଖାହେଉଛି ଆଉ ଡାଇରେକ୍ସନ୍ ଦେଇଥିଲେ ଗୁରୁଜୀ ତ ପ୍ରଚ୍ଛଦ ପଟରେ ଗୁରୁଙ୍କର ଆଶୀର୍ବାଦ ଏବଂ କର୍ମ ତାକୁ ତ ଷ୍ଟୁଡେଣ୍ଟମାନେ ହିଁ ଫୁଟେଇବେ ଶିଷ୍ୟ ଶିଷ୍ୟମାନେ ହିଁ ତାକୁ ଷ୍ଟେଜ୍କୁ ଲୋକ ସମ୍ମୁଖକୁ ଆଣିବେ ମୁଁ ଯେହେତୁ ଅଡ଼ିଏନ୍ସରେ ବସିଥିଲି ବିଙ୍ଗ ଏ ଡ୍ୟାନ୍ସର ବିଙ୍ଗ ଏ ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶୀ ଡ୍ୟାନ୍ସ ମୋ ପାଇଁ ଏ ଦୁଇ ଜଣଙ୍କର ଛବି ସବୁବେଳେ ଆଖି ଆଗରେ ନାଚୁଥିଲା ଦେ ଆର୍ ସୋ ଷ୍ଟ୍ରଙ୍ଗ ସୋ ବୋଲ୍ଡ ଆଉ ମୋତେ ଲାଗିଲା ଯେ କୃଷ୍ଣ ଅର୍ଜୁନ ଯାହା ଯେଉଁ କ୍ୟାରେକ୍ଟର ଗୁରୁଜୀ ବାଣ୍ଟିଛନ୍ତି ସିଏ ସେମିତି ସଞ୍ଜୁ ନାନୀ ସେମିତି ଅର୍ଜୁନ ହେଲାବେଳେ ଗୋଟେ ପୁଅ ପିଲା ଗୋଟେ ଝିଅ ହେଇକି ଗୋଟେ ପୁଅର କ୍ୟାରେକ୍ଟରକୁ କେତେ ସୁନ୍ଦର ନିଭେଇଥିଲେ
ଏବଂ କୁଙ୍କୁମ ମହାନ୍ତି କୃଷ୍ଣର କ୍ୟାରେକ୍ଟରକୁ ଏତେ ସୁନ୍ଦର କରିଥିଲେ, ସେଇ ଦୃଶ୍ୟ ସବୁବେଳ ପାଇଁ ମୋର ପ୍ରେରଣା। ଆଉ ମୁଁ ଦିନେ ଭାବିଥିଲି, ହେ ପ୍ରଭୁ, ମୋତେ ଯଦି ଗୋଟେ ଷ୍ଟ୍ରଙ୍ଗ ଡ୍ୟାନ୍ସର ବନେଇବ, ତାହେଲେ ହୁଏତ ଏଇ ଗୁରୁଙ୍କ ସାନ୍ନିଧ୍ୟରେ ସେମାନେ ବଡ଼ ହୋଇଛନ୍ତି, ବଡ଼ କଳାକାର ହୋଇକି ଦେଶର ନାଁ କରିଛନ୍ତି, ମୋତେ ବି ଯଦି ସେହି ସାନ୍ନିଧ୍ୟ ମିଳିବ, ମୁଁ ବି ହୁଏତ ଏମାନଙ୍କୁ ଦେଖି ଦେଖିକି ଆଗକୁ ବଢ଼ିବି ଏବଂ ଗୋଟେ ପର୍ଯ୍ୟାୟରେ ପହଞ୍ଚିବି। ଆଉ ଭଗବାନ ବୋଧେ ଆପଣଙ୍କ କଥାକୁ ବହୁତ ଜଲ୍ଦି ଶୁଣିନେଲେ, ମାନେ ଆପଣ ତାଙ୍କୁ ଗୁରୁ ହିସାବରେ ପାଇଲେ, ତାପରେ ଆପଣ ଶ୍ୱଶୁର ହିସାବରେ ପାଇଲେ, ତାଙ୍କ ପୁଅ ରତିକାନ୍ତ ମହାପାତ୍ରଙ୍କୁ ବିବାହ କଲେ। ମାନେ ଯେତେବେଳେ ଗୁରୁଜୀ ଏଇ ପ୍ରସ୍ତାବଟା ଆପଣଙ୍କୁ ଦେଇଥିବେ, ତାହେଲେ କେମିତି ଆପଣଙ୍କର ରିଆକ୍ସନ୍ ଥିଲା? ଗୋଟେ କଥା କହିବି ଯେ ଗୁରୁଜୀ ମୁଁ ବହୁତ ଭଲ ପାଏ। ମୋ ପାଇଁ ଭଲ ପାଇବାର ସ୍ଥାନଟା ଏତେ ଉପରେ ଥିଲା ଯେ ମୋ ପାଇଁ କିଏ ବୋହୁ କରିବା ପାଇଁ କି କ'ଣ କରିବା ପାଇଁ କି ତୋତେ ଗୋଟେ ମୁଁ ମେଡ଼େଲ ଦେଇଦେବି କି ତୋତେ ମୁଁ ଗୋଟେ ସୁନା ମୁକୁଟ ପିନ୍ଧେଇଦେବି, ଏଇଟା ମୋ ପାଇଁ ଗୌଣ ଥିଲା। କାହିଁକି ମୁଁ ଚାହୁଁଥିଲି ଯେ ଏଇ ଗୁରୁଙ୍କ ପାଖାପାଖି କେମିତି ରହିବି। ମୋତେ ଲାଗୁଛି ଏଇ ସମ୍ପର୍କକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ବିଧାତାଙ୍କର ବିଧାନ, ସେଇଟା ଭଗବାନ ଶୁଣିପାରୁଥିଲେ। ସାଙ୍ଗେ ସାଙ୍ଗେ ସ୍ୱୀକାର କଲେ ନା ଆପଣ ଟାଇମ୍ ନେଇଥିଲେ ଯେ ହଁ କହିବେ ନା ନା କହିବେ? ନା, ମୁଁ ଡିଟର୍ମିନ୍ ଥିଲି ଯେ ମୋ ଗୁରୁ ଯଦି ଗୁରୁ ଯାହା ଚାହିଁବେ ମୁଁ ସେୟା କରିବି। ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ସହିତ ବି ଆପଣ ମଞ୍ଚରେ ନାଚିଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି। ତ ଗୋଟିଏ ଥର ଏମିତି ଥିଲା ଯେ ଆପଣ ଅହଲ୍ୟା ଥିଲା ଆପଣଙ୍କର ନୃତ୍ୟ ନାଟିକା, ଆଉ ସେଥିରେ ଆପଣଙ୍କ ଗୁରୁ ଆପଣ ରାମ ହୋଇଛନ୍ତି ଆଉ ଆପଣଙ୍କ ଗୁରୁ ଆପଣଙ୍କ ପାଦକୁ ସ୍ପର୍ଶ କରୁଛନ୍ତି। ସେଟା ଆକ୍ଚୁଆଲି ଅହଲ୍ୟା ନୃତ୍ୟ ନାଟିକା ନଥିଲା, ସେଟା ହେଉଛି ରାମାୟଣର ଗୋଟେ ପ୍ରସଙ୍ଗ, କେବଟ ପ୍ରସଙ୍ଗ। ତ ସେଇଥିରେ ଗୁରୁଜୀ କେବଟ ହୋଇଥିଲେ ଆଉ ମୁଁ ହେଇଥିଲି ରାମ। ସେତେବେଳେ ତମେ ଷ୍ଟୋରିଟା ଜାଣିଥିବ ଯେ ଯେତେବେଳେ ସେ ଯେତେବେଳେ ସେ ନଈ ପାର କରୁଥିଲେ, ସେତେବେଳେ ସେ ପଚାରିଲେ ଯେ ତମ ପାଦ ଯଦି ମୁଁ ନ ଧୋଇବି ତାହେଲେ ମୁଁ ତୁମକୁ ଡଙ୍ଗାରେ ବସେଇବାକୁ ଦେବିନି। ସେଠୁ ଲକ୍ଷ୍ମଣ ରାଗିଗଲେ, ଆରେ ତୁ ଭଗବାନଙ୍କ ଭଳିଆ ଗୋଟେ ପାଦକୁ ଧୌତ କରିବୁ, ତୁ ସେଥିରେ କ'ଣ ମନା କରୁଛୁ? ସେଠୁ ଭଗବାନ ତାଙ୍କୁ ଯେତେବେଳେ ସାନ୍ତ୍ୱନା ଦେଉଛନ୍ତି, ସେତେବେଳେ କେଉଁଠୁ କହୁଛି, ଦେଖ ପ୍ରଭୁ, ତମେ ପ୍ରଭୁ ନିଶ୍ଚିତ ହୋଇଥିବ, କିନ୍ତୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ମୋ ନୌକାଟା ହେଉଛି ମୋର ଜୀବିକା ନିର୍ବାହ କରିବା ପାଇଁ ଗୋଟିଏ ସୋର୍ସ ଅଫ୍ ଇନକମ୍। ଆଉ ମୁଁ ଶୁଣିଛି ଯେ ଅହଲ୍ୟା ଗୋଟେ ପଥର ଥିଲେ ଏବଂ ତମ ପାଦସ୍ପର୍ଶରେ ସେ ନାୟିକା ହୋଇଗଲେ। ମୋର ଘରେ ଅଲରେଡ଼ି ଜଣେ ସ୍ତ୍ରୀ ଅଛି, ଆଉ ତମେ ଯଦି ନୌକାରେ ପାଦ ଦେବ ଆଉ ସେଇଟା ବି ନାୟିକା ହେଇଯିବ, ମୁଁ ଦୁଇଟା ସ୍ତ୍ରୀକୁ ରଖିକି ଚଳିବି କେମିତି? ମୋର ତ ବୃତ୍ତିରେ ପୋଷେ କୁଟୁମ୍ବ। ତେଣୁ ସେ ସେଇ ଆକ୍ଟିଂଟା କରିଥିଲେ। ଆଉ ଯେତେବେଳେ ପାଦ ଯଦି ମୁଁ ଧୋଉତ ନ କରିବି ତାହେଲେ ମୁଁ ଆପଣଙ୍କୁ ଡଙ୍ଗା ଭିତରେ ନେବାକୁ ଆଲାଉ କରିବି ନାହିଁ। ହେଠୁ ଲକ୍ଷ୍ମଣ ତ ରାଗିଗଲେ, ରାମ ସାନ୍ତ୍ୱନା ଦେଲେ, ନାଇଁ ନାଇଁ ତାକୁ ପାଦ ଧୋଉତ କରିବାକୁ। ଲକ୍ଷ୍ମଣ ସେଥିପାଇଁ ରାଗିଲେନି ଯେ ଲକ୍ଷ୍ମଣ ଏଇଥିପାଇଁ ରାଗିଲେ ଯେ ମୁଁ ସବୁବେଳେ ରହିକି ଆପଣଙ୍କ ପଦସେବା କରିବାର ସୁଯୋଗ ପାଇନାହିଁ, ଆଉ ସିଏ ସାମାନ୍ୟ କେଉଁଠୁ ସିଏ ଆପଣଙ୍କ ପଦ ଧୌତ କରିକି। ସେ ସେବା ଦ୍ୱାରା ଭଗବାନ ସବୁବେଳେ ସନ୍ତୁଷ୍ଟ ହୁଅନ୍ତି, କାରଣ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ଡୋରି ବହୁତ ଷ୍ଟ୍ରଙ୍ଗ, ସେଇଟା ହେଉଛି ସେବା। ଭକ୍ତ ସବୁବେଳେ ସେବା ଦ୍ୱାରା ଭଗବାନଙ୍କୁ କିଣି ନେଇଥାଏ। ସେଥିପାଇଁ ସେତେବେଳେ ଗୁରୁଜୀ କେଉଁଠୁ ହୋଇଥିଲେ ଆଉ ମୁଁ ରାମ ହୋଇଥିଲି। ଯେତେବେଳେ ମୋ ପ୍ରଥମେ ପାଦ ଯେତେବେଳେ ସେ ଧୌତ କରିବା ପାଇଁ ସେ ପାଦଟାକୁ ଧରନ୍ତି, ପ୍ରଥମେ ମୋ ମନେ ଅଛି ମୁଁ ଯେତେବେଳେ ପାଦଟା ଦିଏ ମୁଁ ପୁରା ଥରୁଥାଏ, କାରଣ ସେ ଯାହା ହେଲେ ମଧ୍ୟ ପବ୍ଲିକଙ୍କ ପାଇଁ ଆମେ ରୋଲ୍ କରୁଛୁ, ଭକ୍ତ ଏବଂ ଭଗବାନ, କେଉଟ ଏବଂ ରାମଚନ୍ଦ୍ର, କିନ୍ତୁ ଇଣ୍ଟର୍ନାଲି ତ ମୁଁ ବୋହୂ ଆଉ ସେ ଶ୍ୱଶୁର। ଶ୍ୱଶୁରଙ୍କ ହାତରେ ମୋ ପାଦଟା ତାଙ୍କ ମୁଣ୍ଡ ଉପରେ ରହିବ, ଇଭେନ୍ ଗୁରୁର ପାଦଟା ମୁଣ୍ଡ ଉପରେ ରହିବ, ସେଠି ଶିଷ୍ୟାକୁ ଆଉ ବୋହୂକୁ କ'ଣ ଲାଗୁଥିବ? ଉପରେ ଲିଟରାଲି ମୋ ହାର୍ଟଟା ଥରିଲା ଭଳିଆ ଥରୁଥାଏ। ମୁଁ ବହୁତ କଷ୍ଟରେ ଗୋଟେ ଦିନ ରିହର୍ସାଲ୍ରେ ପାଦଟାକୁ ଏମିତି ଦେଉଥାଏ, ମୋ ପାଦଟା ଏମିତି ଥରୁଥାଏ। ସିଏ ଯେହେତୁ ଜଣେ ଗୁରୁ, ସେ ବୁଝିପାରୁଛନ୍ତି ନା, ଧରୁଛନ୍ତି ଯେତେବେଳେ ପାଦଟା, ମୋ ପାଦଟା ଥରୁଛି ଆଉ ମୁଁ ହେଜିଟ୍ କରୁଛି ପାଦଟା ଦେବା ପାଇଁ। ସେ କେବଳ ଗୋଟିଏ ଲୁକ୍ ଦେଇକି ମୋତେ କହିଲେ, ତୁ କ'ଣ ବୋଲି ଭାବୁଛୁ ସୁଜାତା? ମୁଁ ହେଠୁ ଡରିଗଲି। ଆଡ଼ୁ କହିଲେ, ଏବେ ଏଇଟା ହେଉଛି ରଙ୍ଗମଞ୍ଚ, ଏଇଟା ଗୋଟେ ଲାଇଫ୍,
ତୁ ସୁଜାତା ମୁଁ କେଳୁଚରଣ ମହାପାତ୍ର, ତୁ ମୋ ବୋହୂ ମୁଁ ତୋର ଶ୍ୱଶୁର, ଏଇଟା ରଙ୍ଗମଞ୍ଚରେ ଭାବାଯାଏନି। ଭାବିବୁ ତୁ ଭଗବାନ ଆଉ ମୁଁ ଭକ୍ତ, ଭକ୍ତର ଜାଗା ତଳେ, ଭଗବାନଙ୍କ ଜାଗା ଉପରେ। ଭଗବାନ ସବୁବେଳେ ଅଲମାଇଟି, ଭଗବାନ ସବୁବେଳେ ଭକ୍ତକୁ ଏମିତି ଦେଖିବେ, ଭକ୍ତ ସବୁବେଳେ ଭଗବାନଙ୍କୁ ଏମିତି ଦେଖିବ। ତେଣୁ ମୁଁ ଯେହେତୁ ତୋତେ ଏମିତି ଦେଖୁଛି, ତୁ ସେମିତି ସେଇ ମନୋଭାବରେ ତୁ ଯଦି ମୋତେ ଦେଖିବୁ, ତାହେଲେ ତୋତେ ମୋତେ ଦେଖା ହେବନି, ତୋତେ ଗୋଟେ ଭକ୍ତ ପାଦ ଧୋଉଛି ବୋଲି ଦେଖା ହେବ। ସତରେ ବିଶ୍ୱାସ କରିବ, ଏଇ ସିଏ ରାଗିଲେନି, କିନ୍ତୁ ସେ ଯେଉଁଭଳିଆ ଭାବରେ ବୁଝେଇଲେ ମୋତେ, ସେଇଟା ଗୋଟେ ଇଣ୍ଡିକେଟ୍ କରିଲା ଯେ ଯଦି ଗୁରୁ ହେବ ଏଇଭଳିଆ ଜଣେ ଗୁରୁ। ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଶୀ ନୃତ୍ୟକୁ ନେଇକି ଆପଣ ଦୀର୍ଘ ପଥ ଯାତ୍ରା କରିଛନ୍ତି, ତ ଏଇ ଲମ୍ବା ଯାତ୍ରାରେ କେବେ ଶୁଣିବାକୁ ମିଳେନି ଯେ ସୁଜାତା ମହାପାତ୍ର ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ବୋହୁ ବୋଲି ଏତେ ତାଙ୍କୁ ସୁଯୋଗ ମିଳିଛି, ନହେଲେ ଏତେ ବାଟ ଅତିକ୍ରମ କରିପାରିନଥାନ୍ତେ। କଥାଟା ଶୁଣିବାକୁ ମିଳେ, ବଟ୍ ମିଳିଲେ କ'ଣ ହେବ, ଖାଲି ତ କହିଲେ ହେବନି, ଯଦି କାମଟା ଭଲ କରୁଥିବ। ମୋତେ ସିନା ଗୋଟେ ଥର ସୁଯୋଗ ମିଳିବ, ବାର ବାର ସୁଯୋଗଟା କେବଳ ତୁମକୁ କରିବାକୁ ପଡ଼ିବ। ହଁ, ମୁଁ ଏତିକି ଜାଣିଛି ଯେ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ବହୁ ଯେତେବେଳେ, ବହୁତ ଜଣ ଆପ୍ଲିକେସନ୍ ପକାଇଥିବେ, ଜଣେ ଖୋଜୁଥିବ, ହଠାତ୍ ଜଣେ ଦେଖିଲା ଯେ ତାଙ୍କ ବହୁ ଏବଂ ମୋ ନାଚ ଦେଖିଥିବ ବା ସମ୍ ହାଓ, ସୋ ୟୁ ୱିଲ୍ ଗେଟ୍ ଦ ଚାନ୍ସ, ସୁଯୋଗଟା ମିଳିବ। ତୁମକୁ ଥରେ ନାଚିବାକୁ ଡାକିବେ, ତୁମେ ନାଚିଲ, ଯଦି ତୁମେ ଖରାପ ନାଚିବ, ତୁମେ ଯାହାର ବହୁ ହୋଇଥାଅ, ପ୍ରାଇମ୍ ମିନିଷ୍ଟର ବି ବହୁ ହୋଇଥାଅ, ସେଠି ଆଉ ସେଇଟା କାମ କରିବନି। ରାଦର ସେଇଟା ଗୋଟେ ରେସ୍ପନ୍ସିବିଲିଟି ବନିଯାଏ ଯେ ମୁଁ ତାଙ୍କର ବହୁ ହିସାବରେ ଯଦି ଭଲ ନ ନାଚିବି, ହୁଏତ ମୋ ଶ୍ୱଶୁରଙ୍କୁ ବା ମୋ ଗୁରୁଙ୍କୁ ନିନ୍ଦା ହେବ। ସେଥିପାଇଁ ସେଇ ଜିନିଷଟାକୁ ମୋତେ ଯଦି ଠିକ୍ରେ ନେବି, ମୁଁ ନେଇକି ନାଚିବି, ସୁଯୋଗ ତ ମିଳିଲା, କିନ୍ତୁ ସେ ସୁଯୋଗଟାକୁ ଯଦି ମୁଁ ଠିକ୍ ଭାବରେ ଆଭେଲ୍ କଲି ଏବଂ ପ୍ରକୃତରେ ପରିଶ୍ରମ କରିକି ଷ୍ଟେଜ୍କୁ ଗଲି, ସେଇଟା ବି ଦେଖାଯାଏ। ପବ୍ଲିକ୍ ଯାହାକୁ ନୋମିନେଟ୍ କରିବ ବା ପବ୍ଲିକ୍ ଯାହାକୁ ପ୍ରଶଂସା କରିବ, ସେଇଟା ଯେ ସବୁବେଳେ ବେଠିକ୍ ସେଇଟା କେବେ ଭାବିବନି, କି ବାୟେସ୍ଡ ବି ନୁହେଁ। ଆଜିକାଲି ସମସ୍ତେ ପରଖୁଛନ୍ତି, ଭଲ ଜିନିଷର ମଧ୍ୟ କଦର କରୁଛନ୍ତି। ତେଣୁ ମୁଁ ଭାବେ ଯେଉଁମାନେ ବି ନାଚ ଦେଖିଛନ୍ତି, ଯେଉଁମାନେ ମୋତେ ଏଇଟା କେତେଜଣ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇ ଷ୍ଟେଟମେଣ୍ଟ ଦେବା ଲୋକ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହୋଇଛି। କାହିଁକି ନା, ଥରେ ମୋ ଘରକୁ ଜଣେ ଆସିଥିଲେ ଏବଂ ସେ କହିଲେ, ସୁଜାତା ତୁ ଏତେ ଡେଡିକେଟେଡ୍ ଯେ ତୋ ଶତ୍ରୁ ବି ତୋ ନାଁରେ ପ୍ରଶଂସା କରେ, ଆଉ ତୋତେ କ'ଣ ଦରକାର। ଏଇଟା ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟ, ଆପଣଙ୍କ କ୍ୱେଶ୍ଚିନ୍ର ଏଇଟା ଗୋଟେ ବହୁତ ଭଲ ଆନ୍ସର୍, ଯେ କାହାର କ'ଣ ହେଲେ ସେଇଟା ଗୋଟେ ତୁମକୁ ବୋନସ୍ ଦେବ, କିନ୍ତୁ ଅଲ୍ଟିମେଟଲି ନିଜକୁ କରିକିରି ସେଇଟା ପ୍ରୁଫ୍ କରିବାକୁ ପଡ଼ିବ ଯେ ତୁମେ ଜଣେ ଏତେ ଭଲ ଗୁରୁଙ୍କର ଷ୍ଟୁଡ଼େଣ୍ଟ ହୋଇକି ଯଦି ଭଲ ନାଚିବ, ତୁମେ ତୁମ ଜାତି ପାଇଁ ଗୌରବ ହୋଇପାରିବ। ଘରର ବୋହୂ ଆଉ ଜଣେ ନୃତ୍ୟାଙ୍ଗନା, ତ ଦୁଇଟା ଯାକ ଭୂମିକା କେମିତି ତୁଲାନ୍ତି, ନା କେଉଁ ଗୋଟେ ଭୂମିକାରେ ଲାଗେ କି ଟିକେ ବେଶୀ କମ୍ ହୋଇଯାଇଛି? ହଁ ନିଶ୍ଚୟ, କାରଣ ବାଲାନ୍ସ କରିବା ଏତେ ଇଜି ନୁହେଁ, କାରଣ ଘରର ବୋହୂ ହିସାବରେ ଗୋଟେ ବୋହୁ ଭଳିଆ ରହିବାକୁ ପଡ଼ିବ, କାରଣ ଗୁରୁଜୀ ବହୁତ ଟ୍ରାଡ଼ିସ୍ନାଲ୍ ଏବଂ ଗୁରୁମା ସିଏ ବି ବହୁତ ଟ୍ରାଡ଼ିସ୍ନାଲ୍, ସିଏ ଜଣେ ବ୍ରାହ୍ମଣ ଘରର ଝିଅ ଥିଲେ, ତେଣୁ ସିଏ ଯେତେବେଳେ ଶାଶୁ, ତେଣୁ ନିଶ୍ଚିତ ତାଙ୍କର କେତେଗୁଡ଼ା ନିୟମ ବି ଥିଲା। ସେ ପୂଜା କରନ୍ତି, ସେ ଏ ଯେଉଁ ଛୁଇଁବା ଇଏଟା ମାନନ୍ତି, ଗୋଟେ ଟିପିକାଲ୍ ଶାଶୁ ଏବଂ ନୃତ୍ୟଶିଳ୍ପୀ, ଯିଏକି ନୃତ୍ୟକୁ ବି ରଖିଥିଲେ ଏବଂ ପରମ୍ପରାଟାକୁ ବି ରଖିଥିଲେ, ତେଣୁ ସିଏ ଏକ୍ସପେକ୍ଟ କରିବେ ତାଙ୍କ ବୋହୂ ମଧ୍ୟ ସେମିତି କରୁ। ଯେହେତୁ ମୁଁ ନାଚରେ ସବୁବେଳେ ମାତେ, ତେଣୁ ଓବିଅସ୍ଲି ମୁଁ ଟିକିଏ ଏପଟୁ ନେଗ୍ଲେକ୍ଟ କରିଥିବି, ତେଣୁ ସିଏ ହୁଏତ ନିଶ୍ଚିତ ଭାବରେ ତାଙ୍କୁ ଟିକିଏ ଲାଗିଥିବ ଯେ ଘରର ବୋହୂଟା ଆସିକି ମୋତେ ସାହାଯ୍ୟ କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ମୋତେ ସାହାଯ୍ୟ କରିବା ଜାଗାରେ ସିଏ ଗୁରୁଙ୍କୁ ସାହାଯ୍ୟ କରୁଛି ବା ଗୁରୁଜୀଙ୍କୁ ସାହାଯ୍ୟ କରୁଛି। ଓବିଅସ୍ଲି ସେଇଠି ଟିକିଏ ତାଙ୍କୁ ଟିକିଏ ଲାଗୁଥିବ, କିନ୍ତୁ ଲାଗିଲେ ବି ସିଏ ବହୁତ ଆଡ଼ଜଷ୍ଟ କରିଛନ୍ତି। ସିଏ ଯେହେତୁ ନିଜେ ବହୁତ କାମିକା, ସିଏ ଚାକର ପୂଜାରେ ଥିଲେ, ସିଏ ତାଙ୍କୁ ନେଇକି ସବୁ କାମ ଚଳାଇ ଦେଉଥିଲେ ବୋଲି ସିଏ ମୁଁ ରିଲାକ୍ସ ହେଉଥିଲି। ଗୁରୁଜୀ ନୃତ୍ୟଗୁରୁ ହେଲେ ବି
ସେ ଗୋଟେ ବାପା ଭଳିଆ ସବୁବେଳେ ଚେତେଇ ଦେଉଥିବେ। ମୋର ମନେ ଅଛି ଗୋଟେ ଥର କ୍ଲାସରୁମ୍ରେ ମୁଁ ନାଚ କରୁ କରୁ ସନ୍ଧ୍ୟା ହେଲା, ମୁଁ ନାଚରେ ବ୍ୟସ୍ତ ରହିଛି, ଶଙ୍ଖ ଧ୍ୱନି ହେଲା। ତ ସବୁ ଆମେ ତ ନାଚରେ ରହୁଥିଲୁ, ଆମ ଘରେ ଯେହେତୁ ମନ୍ଦିର ଅଛି ଆମ ଘରୁ ଶଙ୍ଖ ଆବାଜଟା ହେଲା। ସେତେବେଳେ ମୁଁ ଆଉ ଜୁହାର ହେଇନି, ମାନେ ଶଙ୍ଖ ହେଲେ ସମସ୍ତେ ସାଙ୍ଗେ ସାଙ୍ଗେ ନାଚ ବନ୍ଦ କରି ଟିକେ ଜୁହାର ହୁଅନ୍ତି, ମୁଁ ଆଉ ସେଇଟା ହେଇନି। ମୁଁ ମୋର ସେ ନାଚଟା ମନେ ପକାଉଥିଲି। ସାର୍ ଦେଖିଲେ ମୋତେ, ସମସ୍ତଙ୍କୁ ଦେଖିଲେ, ସବୁ ପିଲାଙ୍କୁ ଦେଖିଲେ, କାହାକୁ କିଛି କହିଲେନି, ଖାଲି ମୋତେ ଟିକେ ଏମିତି ଚୁପ୍କି ଡାକିଲେ। ମୁଁ ସେଠି ଗଲି, କହିଲେ ତୁ ଗୋଟେ ବୋହୂଟି? ମୁଁ କହିଲି ହଁ। ନା ଶଙ୍ଖ ଶୁଣିପାରିଲୁ? ହଁ। ସନ୍ଧ୍ୟାବେଳେ ଯେତେବେଳେ ଶଙ୍ଖ ଆବାଜ ହେବ, ଯେଉଁଠି ବି ଥା ନା କାହିଁକି, ମୁଁ ନାଚ ବନ୍ଦ କରିବାକୁ କହୁନି, କିନ୍ତୁ ଗୋଟେ ସେକେଣ୍ଡ ପାଇଁ ଭଗବାନ ସେଇଟା ଗୋଟେ ସଙ୍କେତ ଦେଲେ ଯେ ଏବେ ମୋର ପୂଜା ଆରମ୍ଭ ହେବ। ଯେହେତୁ ଆମ ଘରେ ମନ୍ଦିର ଅଛି, ଆମର ଆୱାରନେସ୍ ରହିବା ଦରକାର। ଏଇ ଶଙ୍ଖ ଧ୍ୱନି ଆମକୁ ଆୱାରନେସ୍ କଲା ଯେ ଘରର ପୂଜା ଆଳତୀ ଏବେ ଆରମ୍ଭ ହେବ। ତମ ହୁଏତ କର୍ମରେ, କର୍ମ ଦ୍ୱାରା ବିଜି ରହିଛ, କାରଣ ଘରର କର୍ମ ହେଉଛି ନୃତ୍ୟ କର୍ମ, ଆମେ ଯାଇପାରୁନୁ, କିନ୍ତୁ ନ ଯାଇପାରିଲେ ବି କେବଳ ସେଇ ସେଇ ଶଙ୍ଖଧ୍ୱନିକୁ ସମ୍ମାନ ଦେବା ପାଇଁ ଏବଂ ଭଗବାନଙ୍କୁ ସମ୍ମାନ ଦେବା ପାଇଁ ଯେ ଭଗବାନ ତମେ ତ ମୋତେ କର୍ମରେ ରଖିଛ, ମୁଁ କର୍ମରେ ବିଜି ଅଛି, ଆଉ କର୍ମରେ ବି ତମେ ସନ୍ତୁଷ୍ଟ ହୁଏ, ଏଇଟା ବି ମୋ ପାଇଁ ଗୋଟେ ନୃତ୍ୟ ସେବା, ଯେଉଁ ସେବାକୁ ମୁଁ କ୍ଲାସରୁମ୍ରେ ଥାଇକି କରୁଛି, ମୁଁ ତମ ପାଖକୁ ଯାଇପାରୁନି, ଯଦି ଚ ମନ୍ଦିର ଆମ ଘରେ ଅଛି ଏବଂ ପୂଜାରୀ ଅଛି, କିନ୍ତୁ ମୁଁ ଏଇଠି ତମକୁ ପ୍ରଣାମ କରୁଛି, ତମେ ମୋ ପ୍ରଣାମ ସ୍ୱୀକାର କର। କେତେ ଭଲ କଥା! ତ ଏଇ ମାଧ୍ୟମରେ ମଧ୍ୟ ସେ ମୋତେ ଗୋଟେ ଘରୁଆ ବହୁ କେମିତି ରହିବା କଥା ସେଇଟା ବି ଶିଖାଉଥିଲେ। ତେଣୁ ମୋ ପାଇଁ ସବୁବେଳେ ବାଲାନ୍ସ କରିବା ପାଇଁ କେହି ନା କେହି ଗୋଟେ ଗୁରୁ ଥିଲେ। ସେ ନୃତ୍ୟ ଗୁରୁ ନଥିଲେ, ମୋ କର୍ମଗୁରୁ କେବଳ ନଥିଲେ, ସେ ଧର୍ମଗୁରୁ ବି ଥିଲେ, ଯେଉଁଥିପାଇଁ ମୋ ଲାଇଫ୍ ଇଜ୍ ଗାଇଡ଼େଡ଼୍ ବାଇ ଏ ପର୍ସନ୍ ହୁ ବିଲିଭ୍ସ ଇନ୍ କର୍ମ ଆଣ୍ଡ ଧର୍ମ। ମ୍ୟାଡ଼ାମ୍, ଏବେ ଟିକେ କଥା ହେବା ଯେ ଆମର ଫିଲ୍ମ ଜଗତ ହେଉ କି କଳା ଜଗତ, ସବୁଠି ଟିକେ ସୌନ୍ଦର୍ଯ୍ୟକୁ ନେଇକି ଗୁରୁ ମାନେ ଗୁରୁତ୍ୱ ଥାଏ ସୌନ୍ଦର୍ଯ୍ୟର। ଆଉ ସୌନ୍ଦର୍ଯ୍ୟ କହିଲେ ବେସିକାଲି ଗୋରା ଆଉ କଳା କି ଶ୍ୟାମଳ କଲର୍, ଏଇସବୁ ଯେଉଁ ରଙ୍ଗକୁ ନେଇକି ଗୋଟେ ଭେଦଭାବ ବି ରହିଛି। ତ ଆପଣ ସିନା ଏବେ ଜଣେ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ଯେତେବେଳେ କ୍ୟାରିୟର୍ ଆରମ୍ଭ କରୁଥିଲେ ଏମିତି କିଛି ଘଟଣା ହେଇଛି, କିଛି ବିତର୍କ, ଅଭାବନୀୟ ପରିସ୍ଥିତି, ଏମିତି କିଛି ବି ଘଟଣା ହେଇଛି ଯେଉଁଠି ଆପଣଙ୍କୁ ଆପଣଙ୍କ ରଙ୍ଗକୁ ନେଇକି କିଛି ଭାବିଥିବେ ଯେ ମୁଁ ଶ୍ୟାମଳୀ ବୋଲି ଏମିତି ହେଇଛି ବୋଲି? ମୁଁ ମନେ ଅଛି ଗୁରୁଜୀଙ୍କ ସହିତ ସମ୍ପର୍କରେ ମୁଁ କହୁଛି, ଯେଉଁଦିନ ପ୍ରଥମେ ଆସିଥିଲି ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ଯେତେବେଳେ ପ୍ରଥମେ ଜୁହାର ହେଲି, ସାର୍ ମୋତେ ଏମିତି ଅନେଇଲେ, କାରଣ ମୋ ପାଖରେ ଜଣେ ଗୋରି ଝିଅ ଛିଡ଼ା ହେଇଥିବ, ମୋତେ ଯେତେବେଳେ ଦେଖିଲେ ସେତେବେଳେ କହିଲେ ସେ ଗୋରି କାଳି ଏମିତି ସମ୍ବୋଧନ କରନ୍ତି, ସେଇଟା ତାଙ୍କ ସ୍ନେହ। ସେଠି କହିଲେ, କହିଲେ କିରେ କାଳୀ, ତୋ ଘର କେଉଁଠି? ମୁଁ ଏଠି କହିଲି ବାଲେଶ୍ୱରରେ। କହିଲେ ଆଚ୍ଛା ଆଚ୍ଛା, ସେ ଯେଉଁ କାଳୀ ବୋଲି ସମ୍ବୋଧନ କଲେ, ସହଜେ ତ ମୁଁ କଳା, ଭିତରେ ମୋତେ କାଳୀ ବୋଲି ସମ୍ବୋଧନ କଲେ, ସେତେବେଳେ ମୁଁ ଏଠୁ ଭାବୁଥାଏ ଇସ୍ ଭଗବାନ ଏଇ ରଙ୍ଗଟା ମୋତେ ପୁରା ମୋ ପରିଚୟ ଦେଲା, ମୋର ଆଉ ନାଁଟା କାଟିଦେଲା, ସୁଜାତା ଏତେ ଭଲ, ସୁଜାତା କେହି ଡାକିଲେନି, ଲିଲି ଇଜ୍ ଏ ଫ୍ଲାୱାର ନେମ୍, ମୋ ନିକ୍ ନେମ୍ ଲିଲି, ନା ମୋତେ କିଏ ଲିଲି ଡାକିଲା ନା ସୁଜାତା ଡାକିଲେ, ସାର୍ ଡାକିଦେଲେ ପୁରା ଡାଇରେକ୍ଟ କାଳି ବୋଲି। ମୁଁ ଏଠୁ ସେତେବେଳେ ଟିକିଏ ଭାବିଲି, କିନ୍ତୁ ଯେତେବେଳେ ରଙ୍ଗ ଲଗାଇକି ଯେତେବେଳେ ଷ୍ଟେଜ୍କୁ ଯେତେବେଳେ ଆମେ ଯାଉଛୁ, ସେତେବେଳେ ଆଉ କେହି ମୋତେ କାଳି ବୋଲି କହନ୍ତିନି, ସେତେବେଳେ କହନ୍ତି ବା ତୁ କ'ଣ ଦେଖାଲୁ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ନାଚ ମେକଅପ୍ ହେଉଥିଲି ସେତେବେଳେ ମୋତେ ବିଲକୁଲ ମେକଅପ୍ ବି ଆସୁନଥିଲା, କାରଣ ତୁମ ଫିଚର୍ସ ସୁନ୍ଦର ହେଲେ କ'ଣ ହେବ, ତୁମକୁ ମେକଅପ୍ଟା ବି କରିବାକୁ ମାନେ ଜାଣିବା ଦରକାର। ମୋତେ ସେତେବେଳେ ଭଲ ମେକଅପ୍ ବି କରି ଆସୁନଥିଲା, ମୁଁ କିଛି ଜିନିଷ ଏମିତି ବହୁତ ଶିଖିନଥିଲି। ତା'ପରେ ପ୍ରତିମା ବେଦୀ, ତୁମେ ନାମ ଶୁଣିଥିବ, ସେ ବେଷ୍ଟ ମଡ଼େଲ, କବୀର ବେଦୀଙ୍କ ୱାଇଫ୍, ସେ ଗୁରୁଜୀଙ୍କ ଷ୍ଟୁଡେଣ୍ଟ, ସେ ଗୋଟେ ଥର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆସିଥିଲେ, ଆମେ ସମସ୍ତେ ନାଚୁଥିଲୁ, ସେ ନାଚ ଦେଖିଲେ, ନାଚ ଦେଖିସାରିଲା ପରେ ନାଚ ସରିଲା ପରେ ସେ ମୋତେ ଗୋଟେ ସାଇଡ଼୍କୁ ଡାକିଲେ, ତାଙ୍କୁ ଭଲ ଲାଗିଥିଲା ମୋ ନାଚ। ସିଏ ସୌନ୍ଦର୍ଯ୍ୟଟାକୁ ଏମିତି ଉପରେ ଦେଖନ୍ତିନି, ସେ ଗୁଣ ଦେଖନ୍ତି, ତାଙ୍କ ପାଇଁ ଗୁଣ ଥିଲା ବହୁତ ମାନେ ସୁନ୍ଦର। ସେ ମୋତେ ଡାକିଲେ, ସେ ଯେହେତୁ ନିଜେ ଗୋଟେ ମଡ଼େଲ ଆଉ ସିଏ ବି ନିଜେ କଳା, ତେଣୁ ସେ ଯେତେବେଳେ ମୋତେ ଡାକିଲେ ମୋତେ କହିଲେ ବାଃ ସୁଜାତା, ତୁ ତ ବଢ଼ିଆ ନାଚୁଛୁ ଆଉ ଷ୍ଟେଜ୍ରେ ତୁ ବହୁତ ଭଲ କରିବୁ। ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ମୁହଁଟା ଶୁଖେଇ ଦେଇଥିଲି, ବୋଲେ ସେ କହିଲେ ମୁହଁଟା କାହିଁ ଶୁଖେଇଲୁ? ମୁଁ କହିଲି ଯେତେ ଯାହା ହେଲେ କ'ଣ ହେବ, ଏ ରଙ୍ଗଟା ପରେ ମୋତେ ମାରିଦେଉଛି। ସେଠୁ ସେ କହିଲେ କ'ଣ ଏମିତି ଗୋଟେ ଏମିତି କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଲୁ?
ମିଲି ହଁ ସତ ନୁହେଁ, ଗୋଟେ ଗୋରି ଝିଅ ମେକଅପ୍ ହେଇକି ଧାଇଁକି ବାହାରି ଯାଉଛି, ମୁଁ ସେଠି ରଙ୍ଗ ବୋଳି ହେଉଥିବି, ମୋତେ କ'ଣ ଖରାପ ଲାଗୁନଥିବ? କହିଲା କ'ଣ ମେକଅପ୍ ଶିଖିନୁ? ମେକଅପ୍ ଶିଖିଲେ ପରା ଏ କଳାଟା ଏତେ ସୁନ୍ଦର ହେଇଯିବ। ମୁଁ କହିଲି ମୋତେ ମେକଅପ୍ ଶିଖେଇଦେବେ? କହିଲା ହଁ। ମୋ ମନେ ଅଛି ଡକ୍ଟର ନନ୍ଦ, ସେ ଲେଖା ବୋଲି ଲେଖାନନ୍ଦ ବୋଲି ଗୋଟେ ଝିଅ, ଯିଏକି ଗୁରୁଜୀଙ୍କ ପାଖରୁ ଶିଖୁଥିଲେ, ଆମେ ତାଙ୍କ ଘରକୁ ଗଲୁ। ସେ ମୋତେ କାର୍ରେ ନେଇକି ଗଲେ, ନିଜେ ଡ୍ରାଇଭ୍ କଲେ, ଗୁରୁଜୀଙ୍କ କାର୍ ନେଇକି ବୋଧେ ଗଲେ। ଗଲେ ତାଙ୍କ ଘରେ ଖାଲି ମୋତେ ଲାଇନ୍ ବତେଇଦେଲେ ଯେ ଏଇଠି ଏଇଆ କରିବୁ, ସେଇଠି ସେ ଏଇଟାକୁ ହାଇଲାଇଟ୍ କରିବୁ, ଏଇଟା ଏ କରିବୁ, ସେ କରିବୁ, ସେ କରିବୁ, ମାନେ ଗୋଟେ ମଡ଼େଲ ଯେମିତି ସାଙ୍ଗେ ସାଙ୍ଗେ ଜାଣେ ସେ ସେମିତି କରେଇଦେଲେ। ସେ ହେଉଛି ମୋତେ ମେକଅପ୍ ବହୁତ ଶିଖେଇଦେଲେ। ତାପରେ ନେକ୍ସଟ ଯେତେବେଳେ ପରଫର୍ମାନ୍ସ ହେଲା, ମୁଁ ଯେତେବେଳେ ମେକଅପ୍ କଲି, ସମସ୍ତେ ଆସି ଷ୍ଟେଜ୍ରେ କହିଲେ କିରେ ସୁଜାତା, ତୁ କ'ଣ ମେକଅପ୍ ଚେଞ୍ଜ କରୁଛୁ, ତୁ କେତେ ଏତେ ବଢ଼ିଆ ଦେଖାହଉଥିଲୁ। ମୋ ମନରେ କହିଲି, ମୁଁ ମନ ଭିତରେ ଭାବିଲି ଆରେ ହେଇ, ତାହେଲେ ଆମରି ହାତରେ ଅଛି ସବୁ କିଛି, ଯେଉଁଥିରେ କି ଆମେ ରଙ୍ଗ ତ ପଳେଇ ଯାଉଛି, ସୁନ୍ଦର ବୋଲି ଲୋକ କହିଦେଉଛନ୍ତି, ତମେ ଭାବିବନି। ମୁଁ ଭାରି ଜିଦିଆ, ମୁଁ ରାତିରେ ସମସ୍ତେ ଶୋଇପଡ଼ିବେ, ରାତି 2ଟା, ରାତି 12ଟା, ରାତି ଗୋଟେ ବେଳେ ଉଠିକି ନିଜେ ଆଖି ମେକଅପ୍ କରିବା ଆରମ୍ଭ, ସବୁ ସିଏ ଯାହା ଯାହା କହିଥିଲେ ସବୁ ପ୍ରାକ୍ଟିସ୍ କରେ ଆଉ କ'ଣ। ମୁଁ ଯେତେବେଳେ ଫରେନ୍ରେ ନାଚିଲି, ସେଇଠି କିନ୍ତୁ ମୋତେ ବହୁତ ଅସୁବିଧା ହେଲା, କାରଣ ସେମାନେ ସମସ୍ତେ ଗୋରା, ମାନେ ମାନେ ବହୁତ ଗୋରା। ତାଙ୍କ ଆଗରେ ଯେତେବେଳେ ମୁଁ ମେକଅପ୍ ହେବି, ଅଭିୟସ୍ଲି ମୁଁ କଳା ଦେଖାହେବି। ମୁଁ ସେତେବେଳେ ଟିକିଏ ଯେତେବେଳେ ମନ ଦୁଃଖ କଲି, ସମସ୍ତେ ମୁଁ ଦେଖିଲି ସମସ୍ତେ ମେକଅପ୍ ହେଉଛନ୍ତି ଡାର୍କ ମେକଅପ୍। ମୁଁ ଏଠୁ କହିଲି ତୁମେ ଗୋରା ଅଛ, ତୁମେ କାହିଁକି ନାଲି ରଙ୍ଗ ମାରୁଛ, ତୁମେ କାହିଁକି ବେଶୀ ଡାର୍କ ହେବା କହୁଛନ୍ତି? କହିଲେ ସୁଜାତା ଦିଦି, ୱି ଜଷ୍ଟ ଲଭ୍ ଦ ଡସ୍କି ବ୍ୟୁଟି। କହିଲି ଆଚ୍ଛା, ଆମ ଲୋକମାନେ ବିଦେଶ ସଂସ୍କୃତିକୁ ଫଲୋ କରୁଛନ୍ତି, କିନ୍ତୁ ବିଦେଶିନୀମାନେ ଯେ ଆମକୁ ଫଲୋ କରୁଛନ୍ତି, ଆମ ରଙ୍ଗକୁ ଭଲ ପାଉଛନ୍ତି, ଆମ କଳାକୁ ଭଲ ପାଉଛନ୍ତି, ଏବଂ ଆମ ରଙ୍ଗକୁ ମଧ୍ୟ ଭଲ ପାଉଛନ୍ତି। ସେଇଠି ମୋ ଭିତରେ ଗୋଟେ ଯେମିତି ଆଖି ଖୋଲିଗଲା। ମୁଁ କହିଲି ଆରେ, ଆମେ ୱି ଶୁଡ୍ ଫିଲ୍ ପ୍ରାଉଡ଼୍ ଆବାଉଟ୍ ଇଟ୍। କାରଣ ତାଙ୍କ ଭିତରେ ସେ ଯେଉଁ କହିଲା, ତା ଭିତରେ ଗୋଟିଏ କଥା କହିଲା ଯେ ଗୁଣ ଯଦି ଥିବ, ଗୁଣ ଦ୍ୱାରା ତୁମେ ସବୁବେଳେ ଉଜ୍ଜ୍ୱଳ ଦେଖାହେବ, ତେଣୁ ପ୍ରଥମେ ଗୁଣକୁ ଏନହାନ୍ସ କର, ଯେଉଁଥିରେ ତୁମ ରଙ୍ଗଟା ଫିକା ପଡ଼ିଯିବ। ବହୁତ ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ଏ କଥା ଏଇ ଯେଉଁ କଲର୍କୁ ନେଇକି ଯଦି କାହାର ବି ଗୋଟେ ଥିବ, ଗୋଟେ ଦ୍ୱନ୍ଦ୍ୱ ଥିବ ଯେ ମୁଁ ସୁନ୍ଦର ନୁହଁ, ନିଶ୍ଚିତ ଆପଣଙ୍କ କଥା ଶୁଣିକି ତାଙ୍କର ସେଇ ଦ୍ୱନ୍ଦ୍ୱଟା ଦୂର ହେଇଯିବ, ନିଶ୍ଚିତ ଦୂର ହେବ। କାରଣ ଆମେ ସବୁବେଳେ ଭାବିବା ଦରକାର, ଆମ ଭିତରେ ଗୋଟେ ଅନ୍ତର୍ନିହିତ ଗୁଣ ଅଛି, ସେଇଟାକୁ ଆମେ ହୁଏତ ଦେଖିପାରୁନି, ତାକୁ ଆମେ ଡାର୍କରେ ରଖିବାନି। ଆମ କାଳିଆ, ଯିଏକି ଆମର ଆରାଧ୍ୟ ଦେବତା, ସିଏ ତ କାଳିଆ, କିନ୍ତୁ ସିଏ ସବୁଠୁ ବଡ଼ ରସିକ, ଆଉ ତାଙ୍କୁ ପାଇବା ପାଇଁ କେତେ ଭକ୍ତ ଦୌଡ଼ି ଆସନ୍ତି। ସେଇ କଳା କାହ୍ନୁ, ତାଙ୍କ ପଛରେ 16,000 ଗୋପନାରୀ, ସେମାନଙ୍କ ତ ରଙ୍ଗ, ଭଗବାନଙ୍କ ରଙ୍ଗ ହେଉଛି ଶ୍ୟାମଳବର୍ଣ୍ଣ। ଯଦି ଭଗବାନଙ୍କ ରଙ୍ଗ ଶ୍ୟାମଳବର୍ଣ୍ଣ, ସମସ୍ତେ ତାଙ୍କ ଦ୍ୱାରା ଆକର୍ଷିତ, ତେଣୁ ଆମେ ପ୍ରାଉଡ଼୍ ଫିଲ୍ କରିବା କଥା ଯେ ଆମ ରଙ୍ଗ ଭଗବାନ ଜାଣିକି ଆକର୍ଷଣ ପାଇବା ପାଇଁ ହୁଏତ ଆମକୁ ଡସ୍କ ବ୍ୟୁଟି ଦେଇଛନ୍ତି। ସୋ ଆମ ଭିତରେ ଗୁଣଟା ଅଛି, ଏବଂ ଆମ ଗୁଣ ଦ୍ୱାରା ଆମ ପରିପ୍ରକାଶ ହେଉଛି ଆମର ସବୁଠୁ ବେଶୀ ସୌନ୍ଦର୍ଯ୍ୟ, ରଙ୍ଗ ନୁହେଁ। ମ୍ୟାଡ଼ାମ୍, କୁହାଯାଏ ଯେ କଳାକାରଙ୍କ ଜୀବନରେ ଅନେକ ସଂଘର୍ଷ ଥାଏ, ତ ଆପଣ ଏବେ ଜଣେ ଜାତୀୟ ସ୍ତରର ଚେହେରା, ଜଣେ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, କିନ୍ତୁ ଏଇ ଲମ୍ବା ଯାତ୍ରାରେ ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି? ବହୁତ ବଢ଼ିଆ କଥାଟା କହିଲେ, ସଂଘର୍ଷ ବିନା ଜୀବନର କିଛି ଲକ୍ଷ୍ୟ ନାହିଁ। ମୁଁ ଭାବୁଛି ଖାଲି ମୁଁ ନୁହେଁ, ସବୁ କଳାକାର ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼ିଛି, କାରଣ ସଂଘର୍ଷ ନଥିଲେ ସେମାନେ ହୁଏତ ଆଗକୁ ବଢ଼ିପାରିବେନି। ଆଉ ଯେତେ ସଂଘର୍ଷ ଆସିଛି, ସେତିକି ମଣିଷକୁ ଆକ୍ଚୁଆଲି ଆଗକୁ ବଢ଼େଇବାର ପଥଟାକୁ ପରିଷ୍କାର କରେ। ତେଣୁ ଯେଉଁଦିନ ଗୁରୁଜୀ ଚାଲିଯାଇଥିଲେ, ମୁଁ ସେଇଦିନ ଆକ୍ଚୁଆଲି ମୋର ପ୍ରକୃତ ସଂଘର୍ଷ ଷ୍ଟାର୍ଟ ହେଲା, ଯେ ମୁଁ ଗୁରୁଜୀଙ୍କ ବିନା, ମୁଁ ଯାହାକୁ ଜୀବନରେ ସବୁଠୁ ଭଲ ପାଏ, ସେ ଆଜି ଇହ ଜଗତରେ ନାହାନ୍ତି, ମୁଁ ଆ ପରେ ତାଙ୍କ ବିନା ଆଗକୁ ଯାଇପାରିବି ତ? ଆପଣ ନୃତ୍ୟରେ ବି ବହୁତ ସୁନ୍ଦର ଅଭିନୟ କରିପାରନ୍ତି, ବିଭିନ୍ନ ଚରିତ୍ରରେ ମଞ୍ଚକୁ ଆସନ୍ତି, କେତେବେଳେ କୃଷ୍ଣ, କେତେବେଳେ ରାମ, କେତେବେଳେ ଅର୍ଜୁନ, ଏମିତି ବହୁତ ଚରିତ୍ରରେ ଆପଣ ଆସନ୍ତି, ତ ଯେମିତି ମଞ୍ଚ ଉପରେ ବିଭିନ୍ନ ଚରିତ୍ରରେ ଅଭିନୟ କରନ୍ତି, ସେମିତି ନିଜ ଜୀବନର ଅଭିନୟଟାକୁ କେମିତି କରିଛନ୍ତି? ଯେଉଁଦିନ ଗୁରୁଜୀ ଚାଲିଗଲେ, ସେଦିନ ମୋ ଭିତରେ ଗୋଟେ କୋହ ଆସିଥିଲା, ମୁଁ ସେଦିନ ସବୁଠାରୁ ବେଶୀ ଦୁଃଖୀ ଥିଲି।
କିନ୍ତୁ ମୋ ଆଖିରେ ଲୁହ ଆସିନଥିଲା, ମୁଁ ସ୍ତବ୍ଧ ହୋଇଯାଇଥିଲି, କିନ୍ତୁ ମୋ ଭିତରେ ଗୋଟେ କୋହ ଥିଲା। ଆଉ ଅଦରୱାଇଜ ମୋ ବାପା, ଯିଏକି ମୋର ପ୍ରେରଣା, ସେ ଯେଉଁଦିନ ଚାଲିଯାଇଥିଲେ ସେଦିନ ବି ମୋତେ ଲାଗେ ଯେ ଗୋଟେ ମୁହୂର୍ତ୍ତ ପାଇଁ ମୋ ହାର୍ଟବିଟ୍ ବନ୍ଦ ହୋଇଯାଇଥିଲା। କାରଣ ଯେଉଁମାନେ ମୋ ପାଇଁ ଗୋଟେ ଗୋଟେ ଷ୍ଟ୍ରଙ୍ଗ ପିଲର, ସେମାନେ ଚାଲିଗଲେ ମୋ ହୃଦୟଟା ୱିକ୍ ହୋଇଯାଏ। ସେଥିରେ ଆଖିର ଲୁହଟା ବେଶୀ ମାନେ, ମୁଁ ଯଦି ଯେଉଁ ଆଖିର ଲୁହଟା ଆଣିବି ଦେଖିଲେ ବି କ'ଣ ଲାଭ, ମନକୁ ମନ କାନ୍ଦେ। ଆଉ ସବୁଠାରୁ ନିଜର ଦୁଃଖଟାକୁ ପ୍ରକାଶ କରେ ଯେତେବେଳେ ମୁଁ ଠାକୁର ପୂଜା କରେ। ଆପଣଙ୍କର ଏଇ ଯେଉଁ ଷ୍ଟ୍ରଙ୍ଗ ସ୍ୱଭାବ, ମାନେ ପିଲାବେଳୁ ଥିଲା ନା ଏମିତି କିଛି ଘଟଣା ଆପଣଙ୍କୁ ଏତେ ମାନେ ଦୃଢ଼ କରିଦେଇଛି? ମୋ ଏକ୍ସପିରିଏନ୍ସ, ମୋ ଲାଇଫ୍ର ଏକ୍ସପିରିଏନ୍ସ ମୋତେ ପ୍ରତିଦିନ ଗୋଟେ ଗୋଟେ ପାହାଚ ଚଢ଼ିବାର ଶିକ୍ଷା ଦିଏ। ଏବଂ ପ୍ରତିଦିନ ଯେତେବେଳେ ମୁଁ ଗୋଟେ ଗୋଟେ ପ୍ରୋବ୍ଲେମ୍କୁ ସଲ୍ଭ କରେ, ଇନ୍ ୱାନ୍ ପଏଣ୍ଟ ମୁଁ ଭାବେ ଯେତେବେଳେ ବଡ଼ ପ୍ରୋବ୍ଲେମ୍ ଆସେ ମୁଁ ସେତେବେଳେ ବିଚଳିତ ହୁଏ ନାହିଁ। କାହିଁକି, ମୁଁ ଜାଣେ ଯେ ଏଭଳିଆ ପ୍ରୋବ୍ଲେମ୍ ହୁଏତ ମୁଁ ବହୁତ ନେଇଛି, ଏଇଥିପାଇଁ ବିଚଳିତ ହେବାର କାରଣ କ'ଣ? ଆପଣଙ୍କ ନୃତ୍ୟରେ ମାନେ ଯେତିକି ବି ଆମେ ଆପଣଙ୍କୁ ଦେଖିଛୁ ମଞ୍ଚ ଉପରେ, ରାମାୟଣ ଆଉ ବର୍ଷା ଋତୁ ଉପରେ ଆଧାରିତ ଯେତେ ବି ଆପଣ ନୃତ୍ୟ ପରିବେଷଣ କରିଛନ୍ତି, ଦର୍ଶକ ବହୁତ ପସନ୍ଦ କରନ୍ତି ଆଉ ପ୍ରଶଂସା ବି କରନ୍ତି, କାହିଁକି? କାହିଁକି ପସନ୍ଦ କରନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ କରେ ସେତେବେଳେ ମୋତେ ଲାଗେ ଯେ ପ୍ରତିଟି କ୍ୟାରେକ୍ଟରକୁ ଯଦି ତୁମେ ଠିକ୍ ଭାବରେ ଚିତ୍ରଣ କରିପାରିବ ଏବଂ ଲୋକଙ୍କ ପାଖରେ ଲୋକଙ୍କ ମନକୁ ଛୁଇଁପାରିବ, ତାହେଲେ ସେଇଟା ଗୋଟେ ମନ ଛୁଆଁ ହୋଇକି ରହିଯିବ ସବୁବେଳ ପାଇଁ। ମୋର ମନେ ଅଛି ଯେତେବେଳେ ମୁଁ ନ୍ୟୁୟର୍କରେ ନାଚିଥିଲି ଗୋଟେ ଫେଷ୍ଟିଭାଲରେ, ସେତେବେଳେ ମୁଁ ନାଚିଥିଲି ରାମାୟଣ। ଦେଶରେ ସିନା ରାମାୟଣ ମହାଭାରତ ସମସ୍ତେ ଜାଣିଛନ୍ତି ଷ୍ଟୋରି ଲାଇନ୍, ବଟ୍ ବିଦେଶରେ ନାଚିଲେ ୱିଦାଉଟ୍ ଡେସ୍କ୍ରିପ୍ସନ୍ରେ ଖାଲି ତୁମକୁ ଅଭିନୟ କରିବାକୁ ପଡ଼ିବ। ମୁଁ ଯେତେବେଳେ ସବୁ ରାମ, ଲକ୍ଷ୍ମଣ, ସୀତା, ଜଟାୟୁ, ହରିଣ ଏବଂ ରାବଣ ଏଇ କ୍ୟାରେକ୍ଟର କରିଥିଲି, ତା ପରଦିନ ମୋର ଫ୍ଲାଇଟ୍ ଥିଲା ବ୍ୟାକ୍ ଟୁ ଇଣ୍ଡିଆ। ମୋତେ ମୋ ଷ୍ଟୁଡେଣ୍ଟ ଫୋନ୍ କଲା, ସେତୁ ବୋଲି ତା ନାଁ, କହିଲା ସୁଜାତା ଦିଦି ୱାଓ। ମୁଁ କହିଲି ହଠାତ୍ କ'ଣ ୱାଓ କହିଲା? କହିଲେ ଆପଣ ଦେଖିଛନ୍ତି ନ୍ୟୁୟର୍କ ଟାଇମ୍ସରେ କ'ଣ ବାହାରିଛି ଆପଣଙ୍କ ନାଁରେ? ମୁଁ କହିଲି କ'ଣ ବାହାରିଛି? କହିଲା ମୁଁ ସେଣ୍ଡ କରୁଛି ଆପଣ ଦେଖିବେ। ସେଇଥିରେ ଯେହେତୁ ମୋର ବାହାରିଛି ଗୋଟେ ବହୁତ ବଡ଼ ଆର୍ଟିକଲ ବାହାରିଛି, ସମସ୍ତେ ଓଭର ହ୍ୱିମ୍ରେ ମୋତେ ଫୋନ୍ କରିଛନ୍ତି, ଫୋନ୍ ତ ବାଜିନଥିବ, ତା'ପରେ ସେମାନେ କରିଛନ୍ତି। ମୋତେ ଲାଗିଲା ଯେ ଯେ ଗୋଟେ ଆର୍ଟିଷ୍ଟକୁ ତୁମେ ଯେତେ କଷ୍ଟ, ମୁଁ ତା ପରଦିନ ନାଚିକିରି ଆସିଲି, ତା ପୂର୍ବ ଦିନ ସାନଫ୍ରାନ୍ସିସ୍କୋରେ ଥିଲି, ତା ପରଦିନ ନ୍ୟୁୟର୍କରେ ନାଚିଲି, ତା ପରଦିନ ଇଣ୍ଡିଆକୁ ଆସିଲି, ସୋ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଜର୍ଣ୍ଣି କଲି, ଏ ଯେଉଁ କଷ୍ଟଟା, ଏଇ ଗୋଟିଏ ପଢ଼ିଲା ପରେ ମୋ କଷ୍ଟଟା ଲାଘବ ହେଲା ଯେ ଇଟ୍ସ ୱର୍ଥ ଡୁଇଙ୍ଗ ଦିସ୍। ଯେମିତି ବର୍ଷା, ବର୍ଷା ହେଉଛି ମୋ ହଜବେଣ୍ଡଙ୍କର କୋରିଓଗ୍ରାଫି, ରତିକାନ୍ତ ମହାପାତ୍ର, ଯେତେବେଳେ ମୁଁ ସେଇଟା ନାଚିଥିଲି ବହୁତ ଉଚ୍ଚ ପ୍ରଶଂସିତ ହୋଇଥିଲି, ବହୁତ ମଧ୍ୟ ପେପରରେ ରିଭ୍ୟୁଜ୍ ଆସିଛି, ସମସ୍ତେ ଲେଖିଲେ, ସମସ୍ତେ ବହୁତ ବହୁତ ପ୍ରଶଂସାରେ ଲେଖିଲେ ଆଉ ବହୁତ ଖୁସି ହୋଇଗଲେ ଯେତେବେଳେ ମୁଁ ବର୍ଷା ନାଚେ, ଯେତେବେଳେ ମୟୂର କରେ ବା ହରିଣ କରେ, ଯେତେବେଳେ କରେ ସମସ୍ତେ ମାନେ କାଳିଦାସଙ୍କର ସେଥିରେ ଋତୁ ସଂହାରରୁ ଗୋଟେ ସେଗମେଣ୍ଟ, ମୋ ଗୁରୁଜୀ ଚାଲିଯିବା ପରେ ମୋର ତ ଆଉ ଡ୍ୟାନ୍ସ କୋରିଓଗ୍ରାଫି କରିବା ପାଇଁ ମୋର କୋରିଓଗ୍ରାଫର ନାହାନ୍ତି, କିନ୍ତୁ ମୋ ହଜବେଣ୍ଡ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ଯିଏକି ଭେରି ଗୁଡ୍ କୋରିଓଗ୍ରାଫର, ସିଏ ଆଉ ମୁଁ ଦୁଇ ଜଣ ଯାକ ବସିକିରି ଭାବିଲୁ ଯେ ବର୍ଷା ଯେଉଁଟା ମୋତେ କୋରିଓଗ୍ରାଫି, ଗୋଟେ ଫେଷ୍ଟିଭାଲ ଆସିଥିଲା ଯେଉଁଥିରେ ମହ୍ଲାର ଫେଷ୍ଟିଭାଲ ନା ବର୍ଷା ଫେଷ୍ଟିଭାଲ ଆସିଥିଲା, ସେଥିରେ ମୋତେ ବର୍ଷା ଉପରେ ନାଚିବାକୁ ପଡ଼ିଥିଲା। ତ ଦ୍ୟାଟ୍ ୱାଜ୍ ଦ ଫର୍ଷ୍ଟ କୋରିଓଗ୍ରାଫି ଆଫ୍ଟର ଗୁରୁଜୀ ଡିମାଇସ୍। ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଆପଣଙ୍କ ସ୍ୱାମୀ ରତିକାନ୍ତ ମହାପାତ୍ର ବି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଝିଅ ବି ପ୍ରୀତିଶା ସେ ବି ଓଡ଼ିଶୀ ନୃତ୍ୟାଙ୍ଗନା, ତ କେବେ କମ୍ପିଟିସନ୍ ହୁଏନି ନିଜ ପରିବାର ଭିତରେ? କମ୍ପିଟିସନ୍ ଆମେ ଭାବିଲେ କମ୍ପିଟିସନ୍, କିନ୍ତୁ ଯଦି ନ ଭାବିବା, ଯଦି କମ୍ପ୍ଲିମେଣ୍ଟ ଭାବିବା, ତାହେଲେ ସେଇଟା ହେଉଛି ଆମ ପାଇଁ ଗୋଟେ ସବୁଠୁ ବଡ଼ ଆଶୀର୍ବାଦ। କେବେ ଆପଣ ତାଙ୍କଠୁ ବହୁତ ବଢ଼ିଆ ନାଚି ଦେଇଥିବେ ଆଉ ଆପଣଙ୍କୁ ବହୁତ ପ୍ରଶଂସା ମିଳିଥିବ, ସେ ଜେଲସ୍ ଫିଲ୍ କରନ୍ତିନି? ମୋତେ ଲାଗେ ଯେ ଆମେ ଦୁଇ ଜଣ ଯେତେବେଳେ ବହୁତ କମ୍ ଡ୍ୟାନ୍ସ ଡ୍ରାମାରେ ନାଚୁ ଆଉ କ୍ୟାରେକ୍ଟର ଗୁଡ଼ା ସମ୍ପୂର୍ଣ୍ଣ ଅଲଗା,
ତେଣୁ ତା କ୍ୟାରେକ୍ଟର ସେ ବେଷ୍ଟ କରିବାକୁ ଚାହେଁ, ମୋ କ୍ୟାରେକ୍ଟର ମୁଁ ବେଷ୍ଟ କରିବାକୁ ଚାହେଁ। କେବେ ଆପଣ ଦୁଇ ଜଣ ଯାକ ମଞ୍ଚକୁ ଏକାଥରେ ଆସିଛନ୍ତି ମାନେ ଏକାଠି ଡ୍ୟାନ୍ସ? ଚୂଡ଼ାମଣି ପ୍ରଧାନ ଯେଉଁଥିରେ ସେ ହନୁମାନ, ଆଣ୍ଡ ମୁଁ କହିପାରିବି ହି ଇଜ୍ ଦ ବେଷ୍ଟ ହନୁମାନ। ମାନେ ଏତେ ଭଲ କରେ ସେ ହନୁମାନ ଚରିତ୍ରକୁ, ଆଇ ହାଭ୍ ନେଭର୍ ସିନ୍ ଏ ହନୁମାନ ଡୁଇଙ୍ଗ ଲାଇକ୍ ଦିସ୍। ଯେତେବେଳେ ଆମେ ଦୁଇ ଜଣ ଡୁଏଟ୍ ନାଚୁ, ଯୁଗଳବନ୍ଦୀ ନାଚୁ, ସେ ହନୁମାନ ହୁଏ, ମୁଁ ସୀତା ହୁଏ। ସୋ ଆମ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି, ଏଇଟା ବୋଧେ ସାରା ଜଗତରେ ସମସ୍ତଙ୍କୁ ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ ଭଳିଆ ଲାଗେ। ଆପଣଙ୍କ ଗୁରୁଜୀ ତାଙ୍କର ସ୍ୱତନ୍ତ୍ରତା ପାଇଁ ସେ ବେଶ୍ ପରିଚିତ, ଆଉ ତାଙ୍କର ଡ୍ୟାନ୍ସ ଷ୍ଟାଇଲ୍ ପାଇଁ ହିଁ ବେଶ୍ ଲୋକପ୍ରିୟ। ତ ଆମେ କହିପାରିବା କି ଯଦି ମାନେ ଆମେ ଆମ ଓଡ଼ିଶୀ ଡ୍ୟାନ୍ସର ଆଦିଗୁରୁ ଆମେ ଗୁରୁ ପଙ୍କଜ ଚରଣ ଦାସ କହୁଛନ୍ତି, ତାଙ୍କ ପରେ ଆସିଲେ ଦେବପ୍ରସାଦ ଦାସ, ଗୁରୁ କେଳୁଚରଣ ମହାପାତ୍ର, ମାନେ ପଙ୍କଜ ଚରଣ ଦାସ ହେଉଛନ୍ତି ଆଦିଗୁରୁ ଯେତେ, ତାପରେ ଯେଉଁମାନେ ଆସିଲେ ସେମାନେ ସବୁ ସମସାମୟିକ। କିନ୍ତୁ ମାନେ ପରସ୍ପରର ଡ୍ୟାନ୍ସରେ କିଛିଟା ଭିନ୍ନତା ଥିଲା, ସମସ୍ତେ ନିଜ ନିଜ ଶୈଳୀରେ ବେଷ୍ଟ ଥିଲେ। ତ ଆପଣ ଯେହେତୁ ଗୁରୁ କେଳୁଚରଣ ମହାପାତ୍ରଙ୍କ ସହିତ ବହୁତ ସମୟ ରହିଛନ୍ତି, ତାଙ୍କ ସହିତ ଆପଣଙ୍କର ବହୁତ ଅନୁଭୂତି ଅଛି, ତ କହିପାରିବେ କି ଗୁରୁ କେଳୁଚରଣ ମହାପାତ୍ରଙ୍କର କ'ଣ ସ୍ୱତନ୍ତ୍ରତା ଥିଲା, ତାଙ୍କ ନୃତ୍ୟରେ ଆମେ କ'ଣ ବିଶେଷତ୍ୱ କହିପାରିବା? ଗୁରୁଜୀଙ୍କ ନୃତ୍ୟ ଶୈଳୀରେ ମୋତେ ସବୁବେଳେ ଲାଗେ ଯେ ବହୁତ ଇଟ୍ସ ଭେରି ଲଜିକାଲ, ବିକଜ୍ ମୁଁ ଯେହେତୁ ଗୁରୁ ପଙ୍କଜ ଚରଣ ଦାସ ଏବଂ ଦେବପ୍ରସାଦ ଗୁରୁଜୀଙ୍କ ନୃତ୍ୟ କିଛି କିଛି ଶିଖିଛି, ତାଙ୍କର ଅଭିନୟ ସବୁ, ସେ ଯେହେତୁ ମାହାରି ନୃତ୍ୟ ଶୈଳୀରେ ସେ ଜଣେ ବିଶିଷ୍ଟ ଗୁରୁ ଯାହାଙ୍କର ବହୁତ ଗୋଟେ ଗୋଟେ ଡିଫରେଣ୍ଟ ଠାଣି ଅଛି। ଦେବପ୍ରସାଦ ଗୁରୁଜୀଙ୍କର ସେ ବହୁତ, ତାଙ୍କର ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଅଭିନୟ କରନ୍ତି। ଗୁରୁଜୀଙ୍କର ମୋତେ ଲାଗେ ଇଟ୍ସ ଏ ଫୁଲ୍ ପ୍ୟାକେଜ୍, ସେଥିରେ ଅଭିନୟ ଅଛି, ସେଥିରେ ଟେକ୍ନିକ୍ ଅଛି, ସେଥିରେ ଏସ୍ଥେଟିକ୍ ବିୟୁଟି ଅଛି। ମୁଁ ମୋ ଗୁରୁ ହିସାବରେ ମୁଁ ତାଙ୍କୁ ଟେକୁଛି ଏଇଟା ନୁହେଁ, ମୋତେ ଯେଉଁଟା ପ୍ରାକ୍ଟିକାଲି ଫିଲ୍ ହେଇଛି ଯେ ତାଙ୍କ ନୃତ୍ୟରେ ମୋତେ ଲାଗେ ଏଭ୍ରିଥିଙ୍ଗ ଇଜ୍ ଭେରି ନ୍ୟାଚୁରାଲ। ସେ ବହୁତ, ସିଏ ଗୋଟେ ଷ୍ଟେଜ୍ରେ ଗଲେ କିଛି ଏକ୍ସାଗରେଟ୍ କରନ୍ତିନି, ସେ ଯାହା କରନ୍ତି ସେ ଚରିତ୍ର ଭିତରେ ଏତେ ବୁଡ଼ିକି ଥାନ୍ତି ଯେ ଇଟ୍ ଲୁକ୍ସ ଭେରି ନ୍ୟାଚୁରାଲ। ଯେ ଗୁରୁଜୀଙ୍କ ନୃତ୍ୟ ଶୈଳୀରେ ଟେକ୍ନିକ୍ ବି ଅଛି, ସେ ଗ୍ରାମାରକୁ ତୁମେ ଯଦି ଛାଡ଼ିବ ତୁମେ ପେଙ୍ଗା ନାଚିଲା ଭଳିଆ ଦେଖିବ, କାରଣ ଗୁରୁଜୀଙ୍କର ଟେକ୍ନିକ୍ ବହୁତ କ୍ଲିଷ୍ଟ, ବହୁତ କଷ୍ଟ, ଆଉ ତାଙ୍କର ସଂଯୋଜନା ବି ବହୁତ କଷ୍ଟ। କିନ୍ତୁ ଗୋଟେ ଯଦି ଭଲ ବଡି ସେଇ ନୃତ୍ୟକୁ ନାଚିବ, ଇଟ୍ ୱିଲ୍ ବି ଦି ବେଷ୍ଟ। ଆପଣ ଏବେ ଓଡ଼ିଶୀ ଡ୍ୟାନ୍ସର ଗ୍ରାମାର କଥା କହୁଥିଲେ, ତ ଏବେ ଆମର ବିଶ୍ୱର କୋଣ ଅନୁକୋଣରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଉ ନୃତ୍ୟଗୁରୁମାନେ ଅଛନ୍ତି, ଆଉ ସମୟ ଅନୁସାରେ ସମସ୍ତଙ୍କ ପରିବେଷଣରେ କିଛି ନା କିଛି ଭିନ୍ନତା ବି ପରିଲକ୍ଷିତ ହେଉଛି, ସେ ବେଶଭୂଷା ହଉ ପରିପାଟି ହଉ, ତ ଆପଣ ସେଇ ଭିନ୍ନତାଟାକୁ କେମିତି ଦେଖନ୍ତି? ଓବିଅସ୍ଲି ଯେତେବେଳେ ବର୍ତ୍ତମାନ ଦେଖୁଛି ସମସ୍ତଙ୍କୁ, ସେଥିରେ ନୂତନତା ବି ଅଛି ଏବଂ ବିଭିନ୍ନତା ବି ଅଛି। ବହୁତ ଏ ନୂତନତ୍ୱ ଆଣିବା ପାଇଁ ଯାଇକିରି ତା'ର ମୌଳିକତାଟା ଯଦି ଆମେ ହଜେଇଦେବା, ତାହେଲେ ସେ ନୂତନତ୍ୱଟା କେବଳ ନୂତନତ୍ୱ ରହିଯିବ, କିନ୍ତୁ ତା ଦେହରେ ଆମ ପରମ୍ପରା ରହିବ ନାହିଁ। ଯେମିତି ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ପଣ୍ଡିତ ଭୁବନେଶ୍ୱର ମିଶ୍ର ଏବଂ ଗୁରୁଜୀ, ସେମାନେ ଯେତେବେଳେ ବସିକି ଗୋଟେ କିଛି କମ୍ପୋଜିସନ୍ କରିଛନ୍ତି, ତା ଭିତରେ ଯେଉଁ ଗୋଟେ ଏତେ ବହୁତ ଷ୍ଟ୍ରଙ୍ଗ ଏବିଲିଟି ଅଛି, ଗୋଟେ ଯେଉଁ ମ୍ୟୁଜିକ୍ରେ ଅଛି, ଡ୍ୟାନ୍ସରେ ଅଛି, ସେଇଟା ଯଦି ଆମେ କରିବାକୁ ଚାହିଁବା, ତାହେଲେ ଆମେ ତାଙ୍କ କମ୍ପୋଜିସନ୍ ହିଁ ନାଚିବାକୁ ପଡ଼ିବ। ଆଉ ତାଙ୍କ କମ୍ପୋଜିସନ୍ ମୁଁ ଯେତେବେଳେ ଶିଖିଛି, ମୋର ଯେଉଁ କନ୍ଫିଡେନ୍ସଟା ସେଥିରେ ଅଛି, ସେଇଟା କ'ଣ ମୁଁ ଯଦି ମୋ ନିଜ କୋରିଓଗ୍ରାଫିରେ କରିବି, ସେଇଟା ମୁଁ ନିଜେ କୋରିଓଗ୍ରାଫି କରୁଛି, ନିଜେ ନାଚୁଛି, ଲୋକଙ୍କୁ ଭଲ ଦେଖାହବ। ଇଫ୍ ଆଇ ଏମ୍ ଡୁଇଙ୍ଗ ସମଥିଙ୍ଗ ନ୍ୟୁ, ପିପୁଲ୍ ୱିଲ୍ ଏନ୍ଜୟ ଇଟ୍। ବଟ୍ ମୁଁ ଯଦି ଅର୍ଦ୍ଧନାରୀଶ୍ୱର, ମୁଁ ଯଦି ଗୁରୁଜୀଙ୍କ କମ୍ପୋଜିସନ୍ କରେ, ସେଥିରେ ଲୋକମାନେ ଆସିକି ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୁଁ ଯଦି ଯେଉଁ 3000 ଥର ପରଫର୍ମାନ୍ସ କରିଥିବି, ବଟ୍ ସବୁଥିରେ ଏ ଥିଙ୍କ୍ ଅଫ୍ ବିୟୁଟି ଇଜ୍ ଜୟ ଫର୍ ଏଭର୍, ସବୁଥିରେ ନୂତନତ୍ୱର ବିୟୁଟି ଅଛି। ତେଣୁ ମୁଁ ମୋ ଗୁରୁ କୋରିଓଗ୍ରାଫି କଲାବେଳେ ବହୁତ ଖୁସି ପାଏ, ଏବଂ ଯିଏ ନୂତନତ୍ୱର କାମ କରୁଛି ତାଙ୍କୁ ପ୍ରଶଂସା କରେ। କାହିଁକି ନା ତାଙ୍କ ଭିତରେ ବି ଗୋଟେ ସ୍କିଲ୍ ଅଛି ଯେଉଁଥିରେ କି ସେମାନେ ଲୋକମାନଙ୍କ ମନକୁ ଛୁଇଁ ପାରୁଛନ୍ତି। କିନ୍ତୁ ମୌଳିକତାକୁ କେବେ ହ୍ରାସ କରିବା ଉଚିତ ନୁହେଁ ବୋଲି ମୋର ଏତିକି। ଆପଣ ଟିକେ ଆଗରୁ କହୁଥିଲେ ଯେତେବେଳେ ଆପଣ ମଞ୍ଚରେ ଡ୍ୟାନ୍ସ କରନ୍ତି ସେତେବେଳେ ବହୁତ ପ୍ରକାରର ଦର୍ଶକ ଥାଆନ୍ତି, ତା ଭିତରୁ ଅନେକଙ୍କର ଓଡ଼ିଶୀ ବିଷୟରେ ବିଶେଷ କିଛି ଅଭିଜ୍ଞତା ନଥାଏ, ଧାରଣା ନଥାଏ, ତ ଓଡ଼ିଶୀକୁ ଆପଣ ସଂକ୍ଷେପରେ ଟିକେ ବୁଝାଇ ପାରିବେ କି? ମାନେ ଯଥା
ଯେମିତିକି ଆମେ ଓଡ଼ିଶୀର ଯେଉଁ ବିଭବ ଅଛି, ଯେଉଁ ଧାରା ଅଛି, ଆପଣ ଆମ ଦର୍ଶକଙ୍କୁ ଟିକେ ସେୟାର କରିପାରିବେ କି ସେ ବିଷୟରେ? ଯେହେତୁ ମୁଁ ଯେଉଁଟା ତୁମକୁ କହୁଛି ଯେ ଓଡ଼ିଶାରେ ବିଭବ, ଆମର ଓଡ଼ିଶାରେ ରେପୋର୍ଟର ଅଛି ଯେଉଁଥିରେ କି ପାଞ୍ଚଟା ବିଭାଗ, ପ୍ରଥମ ହେଉଛି ମଙ୍ଗଳାଚରଣ, ସେକେଣ୍ଡ ହେଉଛି ବଟୁ, ତା'ପରେ ପଲ୍ଲବୀ, ତା'ପରେ ଅଭିନୟ, ତା'ପରେ ମୋକ୍ଷ। ଏଇଟା ଜୟନ୍ତିକା ଯେତେବେଳେ ହେଇଥିଲା ସେତେବେଳେ ବହୁତ ସ୍କଲର ମାନେ, ବହୁତ ଗୁରୁମାନେ ସମସ୍ତେ ବସିକି ଏବଂ ନୃତ୍ୟଶିଳ୍ପୀମାନେ ବସିକି ଏଇଟା କେମିତି ହେବ, କେମିତି ଗୋଟେ ଧାରାରେ ରହିବ ସେଇଟା ବିଷୟରେ ଚର୍ଚ୍ଚା କରିକିରି ସେମାନେ ତାଙ୍କ ବ୍ଲଡ଼ରେ ଗୋଟେ ସ୍ୱାକ୍ଷର କରିଥିଲେ ଏବଂ ଗୋଟେ ବଣ୍ଡ ସାଇନ୍ କରିଥିଲେ, ଯେଉଁଥିରେ କି ଏଇ ବିଭବ ବିଷୟରେ ଡିସ୍କସନ୍ ହୋଇଥିଲା ଏବଂ ଅନୁମୋଦନ କରାହୋଇଥିଲା, ଯେଉଁଟାକି ଆଜି ଆମେ ରିପୋର୍ଟର କଲାବେଳେ ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ ଏଗୁଡ଼ା ସବୁ ଆମେ କରୁଛୁ। ମଙ୍ଗଳାଚରଣରେ ଆମେ ଗୋଟେ ବନ୍ଦନା କରୁ, ଶ୍ଳୋକ କରୁ, ଯେଉଁଥିରେ ଦେବବନ୍ଦନା, ତ୍ରିଖଣ୍ଡୀ ପ୍ରଣାମ, ପୁଷ୍ପାଞ୍ଜଳି ପ୍ରଦାନ, ଭୂମି ପ୍ରଣାମ, ଯେଉଁ ସେଗମେଣ୍ଟ ଗୁଡ଼ା ଅଛି ସେଇଟା ଆମେ ମଙ୍ଗଳାଚରଣ କରୁ। ବଟୁରେ ବଟୁ ଯେମିତି ଗୋଟେ ବଟୁ ମନ୍ତ୍ର, ଇଟ୍ସ ଡେଡିକେଟେଡ୍ ଟୁ ବଟୁକେଶ୍ୱର ଭୈରବ। ଥାର୍ଡ଼ ହେଉଛି ଯେଉଁଟା ବଟୁ ଆମେ କହୁଛୁ ସେଇଟା ଦେବପ୍ରସାଦଙ୍କର ଶୈଳୀରେ ତାକୁ ସ୍ଥାୟୀ ବୋଲି ବି କହନ୍ତି, ତେଣୁ ସେମାନେ ସ୍ଥାୟୀ ନୃତ୍ୟ କରନ୍ତି, ଆମେ ବଟୁ କରୁ। ବଟୁ ଇଜ୍ ଅଲୱେଜ୍ ୱାନ୍, ଗୋଟିଏ ବଟୁର ନେକ୍ସଟ କିଛି ନାହିଁ କି ବଟୁର ଅଲଗା ବି କିଛି ନାମକରଣ ନାହିଁ। ଏବଂ ନେକ୍ସଟ ହେଉଛି ପଲ୍ଲବୀ। ପଲ୍ଲବୀ ଇଜ୍ ଦ ରିଏଲ ଟେକ୍ନିକାଲ ପିସ୍ ଆଣ୍ଡ ପିଓର ଡ୍ୟାନ୍ସ, ଯେଉଁଥିରେ ଗୋଟେ ରାଗ ଅଛି, ଗୋଟେ ତାଳ ଅଛି ଏବଂ ସେ ରାଗ ତାଳରେ ବିଭିନ୍ନତା ମଧ୍ୟ ଅଛି, ଯେଉଁଥିରେ କି ଆମେ ବିଭିନ୍ନ ଜାତି ୟୁଜ୍ କରିପାରିବା। ଏଇଟା ବହୁତ ଟେକ୍ନିକାଲ ପିସ୍, ମୁଁ ସଂକ୍ଷେପରେ ଯେହେତୁ ମୋତେ ସମୁଦ୍ରଟାକୁ ଗୋଟେ ବୁନ୍ଦା ପାଣିରେ କହିବାକୁ କହିଛ, ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଏତିକି କେବଳ କହିପାରେ ଯେ ପଲ୍ଲବୀ ଇଜ୍ ଏ ପିଓର ଡ୍ୟାନ୍ସ, ଯେଉଁଥିରେ କି ପଲ୍ଲବୀ ପଦ, ଲୟ ଏବଂ ବିନ୍ୟାସ, ତେଣୁ ଏଥିରେ ଫୁଟଷ୍ଟେପ୍ ଅଛି, ଏଥିରେ ଲୟ ଅଛି, ଲୟକାରୀ ଅଛି ଏବଂ ଏଇ ଦୁଇଟାର ଯେ ବିନ୍ୟାସ, ଇଟ୍ସ ଲାଇକ୍ କମ୍ପ୍ଲିଟଲି ଏଲାବୋରେସନ୍, ଯେଉଁଥିରେ ଗୋଟେ ସ୍ପେସିଫିକ୍ ରାଗ ଅଛି ଏବଂ ତାଳ ବି ଅଛି। ଏବଂ ନେକ୍ସଟ ହେଉଛି ଅଭିନୟ। ଅଭିନୟ ହେଉଛି ଯେମିତି ଅଭି ଉପସର୍ଗ, ନି ଧାତୁରୁ ୟ ପ୍ରତ୍ୟୟ, ତା ନାଁରେ ଅଭିନୟ, ସେଇଟା ହେଉଛି ତୁମ ଭିତରେ ଯେଉଁ ଗୋଟେ ଫିଲ୍ ଅଛି ତାକୁ ତୁମେ ପରିପ୍ରକାଶ କରିବ। ଗୋଟେ ଆମେ ଯେମିତି ପିଓର ଡ୍ୟାନ୍ସରେ ଆମେ ଧର ଏଇ ହାତଟାକୁ ୟୁଜ୍ କରୁଛୁ, ଏଇଟାକୁ କହନ୍ତି ଯେ ଏଇଟା ହେଉଛି ନୃତ୍ୟ ଆମର ମୁଦ୍ରା, ଯେଉଁଥିରେ ଆମେ ଦୁଇ ପ୍ରକାର ୟୁଜ୍ କରିପାରିବା। ଯଦି ପଲ୍ଲବୀରେ ୟୁଜ୍ କରିପାରିବା, ପିଓର ଡ୍ୟାନ୍ସରେ ୟୁଜ୍ କରିପାରିବା, ଏଥିରେ କିଛି ମିନିଂ ନାହିଁ। କାହିଁକି ନାହିଁ ନା, ଏଥିରେ ଗୋଟେ ପୋଜିସନ୍ର ଭଙ୍ଗୀର ନାଁ ଅଛି, ଗୋଟେ ହେଉଛି କହନ୍ତି ଚୟନିକା ମାନେ ଚୟନ କରିବା, ଯେ ଫୁଲ ତୋଳିବା, ଚୟନିକା ଆଉ ମଞ୍ଜରିକା। ଏଇଆ ଯେତେବେଳେ ଏକ ଦୁଇ ଆମେ ଯେତେବେଳେ କରୁଛୁ ସେତେବେଳେ ପଲ୍ଲବୀରେ ବହୁତ ୟୁଜ୍ ହେଉଛୁ, ଶୁଦ୍ଧ ନୃତ୍ୟରେ ଯେତେବେଳେ ୟୁଜ୍ ହେଉଛି ସେତେବେଳେ ଏଇ ମୁଦ୍ରାର କୌଣସି ମିନିଂ ନାହିଁ। କିନ୍ତୁ ସେମ୍ ଜିନିଷ ଯେତେବେଳେ ଆମେ ଏବେ ମୁଁ କ'ଣ କରୁଛି, ଫୁଲ ତୋଳୁଛନ୍ତି, ଏବେ ମୁଁ କ'ଣ କରୁଛି, ବାସ୍ନା ନେଉଛନ୍ତି, ବାସ୍ ଏଇଟା ହେଉଛି ଯେ ଆମେ ସେଇ ମୁଦ୍ରା ଯେତେବେଳେ ଆମେ ଅଭିନୟରେ ୟୁଜ୍ କରୁଛୁ ସେତେବେଳେ ଆମର ଗୋଟେ ଭାବର ପରିପ୍ରକାଶ କରୁଛୁ। ତେଣୁ ଯେତେବେଳେ ଆମେ ଗୋଟେ କିଛି ଫିଲ୍ କରୁଛୁ ତା'ର ଯେତେବେଳେ ପରିପ୍ରକାଶ କରୁଛୁ ଆମେ ସେଇ ମୁଦ୍ରା ଦ୍ୱାରା କରୁଛୁ, ମୁଖଭଙ୍ଗୀ, ନିଜର ଅବୟବ ସବୁକୁ ୟୁଜ୍ କରିକି ଆମର ମନର ଭାବକୁ ଯେତେବେଳେ ଆମେ ପ୍ରକାଶ କରୁଛୁ, ଦର୍ଶକଙ୍କ ସମ୍ମୁଖରେ ନେଉଛୁ, ତାକୁ ହିଁ ଆମେ ଅଭିନୟ କହୁଛୁ, ହେଲା। ନେକ୍ସଟ ହେଉଛି ମୋକ୍ଷ, ଇଟ୍ସ ଲାଇକ୍ ସାଲ୍ଭେସନ୍। ଯେତେବେଳେ ଆମେ କମ୍ପ୍ଲିଟଲି ଆତ୍ମସମର୍ପଣ କରୁ, ଯେତେବେଳେ ଆମେ ବୟସ ହୋଇଯାଏ, ପରିପକ୍ୱତା ହୁଏ ଏବଂ ଯେତେବେଳେ ମୃତ୍ୟୁ ହୁଏ, ଆମେ ସେହି କୋଳକୁ ପୁଣି ଫେରିଯାଉ। ସେ ଇଟ୍ସ ଏ ସାଇକେଲ ଅଫ୍ ଲାଇଫ୍। ଏଇ ଯେଉଁ ବିଭବ ଅଛି ତା ଭିତରୁ ପଲ୍ଲବୀ ହିଁ ଆପଣଙ୍କର ବୋଧେ ସବୁଠୁ ଅଧିକ ପ୍ରିୟ? ଆକ୍ଚୁଆଲି ପଲ୍ଲବୀ ସବୁଠୁ ପ୍ରିୟ ନୁହେଁ, ମୁଁ ଯେହେତୁ ପଲ୍ଲବୀଟା ଭଲ ଭଲ ମାନେ ବିଗିନିଂ ଟୁ ଟେକ୍ନିକାଲ ପିସ୍ଟାକୁ ବହୁତ ଆପଣାର କରିଥିଲି, ସେଥିପାଇଁ ଇଟ୍ ବିକମ୍ସ ୱାନ୍ ଅଫ୍ ମାଇ ଚଏସ୍ ଆଣ୍ଡ ୱାନ୍ ଅଫ୍ ମାଇ ଫେଭରେଟ୍ ସବଜେକ୍ଟ। ସେଥିପାଇଁ ମୁଁ ପଲ୍ଲବୀକୁ ବହୁତ ଭଲ ପାଏ, କାରଣ ଟେକ୍ନିକାଲ ପିସ୍। ଟିକେ ପୂର୍ବରୁ ଆମେ କଥା ହେଉଥିଲେ ଆପଣଙ୍କ ପରିବାରର ଯେଉଁ ନୃତ୍ୟ ମାହୋଲ ଅଛି, ତ ଆପଣଙ୍କ ଝିଅ ପ୍ରୀତିଶା ବି ଜଣେ ଭଲ ନୃତ୍ୟାଙ୍ଗନା, ତ ସେ ଆପଣଙ୍କୁ ଦେଖିକି ଆକର୍ଷିତ ହେଲେ ନା ତାଙ୍କର ଇଚ୍ଛା ଥିଲା ନା ଆପଣଙ୍କର ସ୍ୱପ୍ନ ଥିଲା ଯେ ଆପଣଙ୍କ ଝିଅ ବି ଆପଣଙ୍କ ଭଳି ଜଣେ ଓଡ଼ିଶୀ ଡ୍ୟାନ୍ସର ହୁଅନ୍ତୁ, ଆଉ ତାଙ୍କର ଯେଉଁ ଜେଜେ
ପଦ୍ମବିଭୂଷଣ ଗୁରୁକେଳୁଚରଣ ମହାପାତ୍ରଙ୍କ ଆଦର୍ଶରେ ଯାଆନ୍ତୁ ବୋଲି ମୋତେ ଲାଗୁଛି। ମୋ ଇଚ୍ଛା ଅପେକ୍ଷା ବୋଧେ ମୋ ମୋ ଗୁରୁଜୀ ମୋ ଜେଜେ ତାର ଜେଜେର ଇଚ୍ଛା ବହୁତ ଥିଲା ଯେ ଗୋଟେ ଝିଅ ହେଉ ଏବଂ ସେ ଝିଅ ନାଚିକିରି ଜଗତରେ ନାଁ ରଖୁ। ଯଦି ସେ ଓଡ଼ିଶୀ ଡ୍ୟାନ୍ସର ହେଇନଥାନ୍ତେ ଆଉ କିଛି ଅଲଗା ଲାଇନ୍ରେ ଯିବାକୁ ଚାହିଁଥାନ୍ତେ କ୍ୟାରିୟର କରିବାକୁ ଚାହିଁଥାନ୍ତେ ତାହେଲେ ବି କ'ଣ ଆପଣ ତାଙ୍କୁ ୟେସ୍ କାରଣ ଆମେ ଜାଣିଛୁ ଯଦି ତୁମ ଡେଷ୍ଟିନି ନାହିଁ ଡ୍ୟାନ୍ସର ହେବାକୁ ଆମେ ତୁମକୁ ଜବରଦସ୍ତି କଲେ ତୁମେ କେବେ ବି ଡ୍ୟାନ୍ସର ହେଇପାରିବ ନାହିଁ। ତାକୁ ନାଚ ଆମେ ଶିଖାଉଛୁ କିନ୍ତୁ ସିଏ ଯେତେବେଳେ ମୋ ପେଟରେ ଥିଲା ମୁଁ ଆପଣ ବିଲିଭ୍ କରିବେନି 6 ମାସ ପର୍ଯ୍ୟନ୍ତ ମୁଁ 6 ମନ୍ଥସ୍ ପ୍ରେଗନେଣ୍ଟରେ ବି ମୁଁ ଷ୍ଟେଜ୍ରେ ଶୋ କରିଛି ଏବଂ 9th ମନ୍ଥ ପର୍ଯ୍ୟନ୍ତ ମୁଁ କ୍ଲାସ୍ରେ ଗୁରୁଜୀ ଯେତେବେଳେ ମୋତେ ନାଚ ଶିଖାଉଥିଲେ ମୁଁ ଶିଖାଉଥିଲି ବସିକି ଶିଖାଉଥିଲି ଗୁରୁଜୀ ସବୁବେଳେ କହନ୍ତି ତୁ ନାଚ କ୍ଲାସ୍ରୁ କେବେ ହଟିବୁନି ଏବଂ ଶିଖାଉଥିଲି ଏବଂ ଯେତେବେଳେ ଗୁରୁଜୀ ଶିଖାଉଥିଲେ 10 ଅବତାର ନାଚ ଶିଖାଉଥିଲେ ମୋର ମନେ ଅଛି ସେତେବେଳେ ମୋତେ 9 ମାସ ପ୍ଲସ୍ ହୋଇଥିଲା ମୁଁ କିନ୍ତୁ ଗୁରୁଜୀ ଯାହା ଶିଖାଉଥିଲେ ମୁଁ ସେତେବେଳେ ନାଚୁଥିଲି ପେଟ ବଡ଼ ଥିଲେ ବି ମୁଁ ନାଚୁଥିଲି ସେଇ ଯେଉଁ ନାଚୁଥିଲି ଗୋଟେ ଯେଉଁ କହନ୍ତି ଅଭିମନ୍ୟୁ ମୁଁ ଭାବେ ମୋ ଝିଅକୁ ଦେଖିଲେ ଯେ ତା ଭିତରେ ସେଇ ଜିନିଷଟା ଅଛି। ଗୋଟେ ନୂଆ ପିଢ଼ିର ପିଲା ହିସାବରେ ଓଡ଼ିଶୀକୁ କ୍ୟାରିୟର କରିବା ନିହାତି ଭାବେ ଗୋଟେ ବଡ଼ କଥା କାହିଁକିନା ଏବେର ଜେନେରେସନରେ ପ୍ରାୟ ଆମେ ଦେଖିବାକୁ ପାଉନୁ ଯେ ଓଡ଼ିଶୀ ପ୍ରତି ଏତେ ଆକର୍ଷଣ ଯେଉଁ ସମୟ ଆପଣ ଯେମିତି ପୁରା ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ସେଇ ଯେଉଁ ଡେଡିକେସନ୍ ସେଇ ଧୈର୍ଯ୍ୟ ବି ମାନେ ଏବେର ପିଢ଼ିଙ୍କ ପାଖରେ ଦେଖାଯାଉନି କିନ୍ତୁ କିଛି ଅଛନ୍ତି ଯେଉଁମାନେ ଓଡ଼ିଶୀକୁ ଭଲ ପାଆନ୍ତି ଆଉ ଓଡ଼ିଶୀରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ତ ଆପଣ ସେମାନଙ୍କ ପାଇଁ କ'ଣ କହିବେ ଏଇଠି କ୍ୟାରିୟର ସ୍କୋପ ମାନେ ନୂଆ ଜେନେରେସନ ପାଇଁ ଓଡ଼ିଶୀରେ କ୍ୟାରିୟର ସ୍କୋପ କ'ଣ ଅଛି? ଆଜିକାଲି ଯେଉଁଟା ମୁଁ ଭାବେ ଟିକେ କମ୍ ହୋଇଗଲାଣି ସେମାନେ ଗୁରୁଙ୍କ ଉପରେ ଭରସା ରଖିପାରୁନାହାନ୍ତି କାହିଁକି ନା ଅପରଚ୍ୟୁନିଟି ଯଦି ନ ପାଇବା ତାମାନେ ଭାବିବା ଯେ ଆମ ଗୁରୁ କ୍ୟାପେବଲ୍ ନୁହନ୍ତି। ନାଇଁ ନାଇଁ ସେଇଟା ଭୁଲ କାରଣ ଗୁରୁ ହିଁ ଗୋଟେ ଷ୍ଟୁଡେଣ୍ଟକୁ ହୁଏତ ଅପରଚ୍ୟୁନିଟି ନ ଦେଇପାରେ କିନ୍ତୁ ଯେଉଁ ଶିକ୍ଷା ଦେଇଥାଏ ସେଥିରେ ଯେ କେତେ ଅପରଚ୍ୟୁନିଟି ଆସେ ହୁଏତ ଆମେ ସେଇଟା ହୃଦୟଙ୍ଗମ କରିବା ଯେତେବେଳେ ଆମେ କ୍ରସ୍ କରିଯିବା ସେ ଲିମିଟ୍ଟାକୁ। ତେଣୁ ସେଥିପାଇଁ ଦ କି ୱାର୍ଡ଼ ଇଜ୍ ପେସେନ୍ସ। ତୁମେ ତୁମ ପ୍ରଫେସନ୍କୁ ଭଲ ପାଅ ଏବଂ ପେଶା କର କିନ୍ତୁ ୟୁ ହାଭ୍ ଟୁ ବି ଭେରି ପ୍ୟାସନେଟ୍ ଆଣ୍ଡ କିପ୍ ଫେଥ୍ ଅନ୍ ଗଡ଼୍ ଆଣ୍ଡ ଗୁରୁ ଅଦରୱାଇଜ୍ ୟୁ ୱିଲ୍ ବି ନେଭର୍ ସକ୍ସେସ୍ଫୁଲ୍ ଆଣ୍ଡ ଟପ୍ ଅଫ୍ ଦ୍ୟାଟ୍ ଦେର୍ ଇଜ୍ ୱାନ୍ ଥିଙ୍ଗ୍ ଦ୍ୟାଟ୍ ଇଜ୍ ଡେଷ୍ଟିନି। ଭାଗ୍ୟ ଯଦି ଥିବ ଆପଣଙ୍କୁ ଆଗକୁ ଯିବା ପାଇଁ ବା ତୁମକୁ ଆଗକୁ ଯିବା ପାଇଁ ତୁମେ ନିଶ୍ଚିତ ଯିବ ସେଥିପାଇଁ କର୍ମ କର ଏବଂ ବିଶ୍ୱାସ ରଖ ନିଶ୍ଚିତ ଆଗକୁ ଯିବ। ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ ନିହାତି ଆପଣଙ୍କର ଏଇ ଯେଉଁ ପରାମର୍ଶଟା ଆମର ୟଙ୍ଗ ଜେନେରେସନ୍ଙ୍କ ପାଇଁ ବହୁତ କାମରେ ଆସିବ। ଆଉ ଗୋଟେ କାଲି କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଆପଣ ଆପଣଙ୍କ କ୍ୟାରିୟର ଭିତରେ ବହୁତ ଫରେନ୍ ଟୁର୍ ବି କରିଛନ୍ତି ବିଦେଶରେ ଯାଇକି ଆମ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ତ ଆପଣ ହେଉଛନ୍ତି ଜଣେ ଓଡ଼ିଆ ମିଡ଼ିୟମର ଛାତ୍ରୀ ଆପଣ ଓଡ଼ିଆରେ ସ୍ନାତକୋତ୍ତର କରିଥିଲେ ତ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଦେଶକୁ ଯାତ୍ରା କରୁଛନ୍ତି କେତେବେଳେ ଭାଷାକୁ ନେଇକି କିଛି ଅସୁବିଧା ହେଇନି? ବହୁତ ଅସୁବିଧା ହେଇଛି ନଟ୍ ଓନ୍ଲି ଇଂଲିଶ ଖାଲି ଇଂଲିଶ ନୁହେଁ ଏ ବହୁତ ଜାଗା ଅଛି ମଧ୍ୟ ଯେମିତି ମାଡ୍ରିଡ୍ ସେମାନେ କିଛି ଇଂଲିଶ ବୁଝନ୍ତିନି କେତେ ଅସୁବିଧା ହୁଏ ଏୟାରପୋର୍ଟରେ ବି ମୋତେ ବହୁତ ଅସୁବିଧା ହୁଏ ମୁଁ ଯେତେବେଳେ ତାଙ୍କୁ କହେ ଫୋନ୍ କଲ୍ ସେମାନେ ବୁଝିପାରନ୍ତିନି ଯେତେବେଳେ ମୁଁ ମୁଦ୍ରା ଦେଇକି କହେ ଯେ ଆଇ ୱାଣ୍ଟ ଟୁ ମେକ୍ ଏ କଲ୍ ଓ ବାସ୍ ଏତିକି ଇଂଲିଶ ବହୁତ କଷ୍ଟ ହୁଏ ନାଚିବାରେ ତ ଆହୁରି କଷ୍ଟ ତୁମେ ତୁମ ଷ୍ଟୋରି ଲାଇନ୍ କହୁଥିବ ସେମାନେ କିଛି ବୁଝିପାରୁନଥିବେ କିନ୍ତୁ ଏ ଭିତରେ ଗୋଟିଏ ଅଛି ଯେ ଡ୍ୟାନ୍ସ ଇଜ୍ ଏ ବଡ଼ି ଲାଙ୍ଗୁଏଜ୍ ତୁମ ବଡ଼ି ଲାଙ୍ଗୁଏଜ୍ ଯଦି ବହୁତ ଷ୍ଟ୍ରଙ୍ଗ ହୋଇଥିବ ସେଥିରେ ଭାଷା ର ଯେଉଁ ଗୋଟେ ପାବନ୍ଦି ସେଇଟା କେବେ ରହିବନି। ଓଡ଼ିଶୀ ପାଇଁ ଦୀର୍ଘ ଦିନର ସାଧନା ଆପଣଙ୍କର ରହିଛି ଆଉ ଏଇ ସାଧନା ପାଇଁ ଆପଣ ବିଭିନ୍ନ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି ଆପଣ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି ତ ଯଦି ସୁଜାତା ମହାପାତ୍ରଙ୍କୁ ପଚରାଯାଏ ଯେ ଗୋଟେ ଆୱାର୍ଡ଼ର ମୂଲ୍ୟବୋଧ କ'ଣ ତାଙ୍କ ପାଇଁ ତାଙ୍କ ଜୀବନରେ କ'ଣ କହିବେ? ମୁଁ ଏଇଆ କହିବାକୁ ଚାହେଁ ଯେ ଆୱାର୍ଡ଼ ଇଜ୍ ୱାନ୍ ଅଫ୍ ଦ ରେସ୍ପନ୍ସିବିଲିଟି ଯଦି ତୁମକୁ ସମସ୍ତେ ବିବେଚନା କରିଛନ୍ତି ତୁମେ ଏଇ ସମ୍ମାନରେ ସମ୍ମାନିତ ହେବା ପାଇଁ ତାହେଲେ ସେଇ ସମ୍ମାନକୁ ରକ୍ଷା କରିବା ପାଇଁ ତୁମେ କେମିତି କର୍ମଟାକୁ ଆହୁରି ଉଚ୍ଚକୋଟିରେ କରିବ ସେଇଥିପାଇଁ ପ୍ରୟାସ କରିବା ଉଚିତ। ଆଜି ଆମ ସହିତ ଥିଲେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ
ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସୁଜାତା ମହାପାତ୍ର। ସେ ତାଙ୍କ ନୃତ୍ୟ ଜୀବନ, ସଂଘର୍ଷ ଓ ସଫଳତାର କଥା କହୁଥିଲେ। ଆଶା କରିବି ମ୍ୟାଡ଼ାମଙ୍କର ଏଇ ଯାତ୍ରା ଆଗକୁ ବି ଜାରି ରହୁ, ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୌରବ ଆଣନ୍ତୁ, ଆଉ ଓଡ଼ିଶୀ ନୃତ୍ୟକୁ ବିଦେଶରେ ବି ଆହୁରି ପ୍ରଚାର ପ୍ରସାର କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍, ଆଜି ଆପଣ ଆମ ସହିତ ଆସିଲେ ଆଉ ଏତେ ଲମ୍ବା କଥା ହେଲେ, ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ଓଡ଼ିଶା ଲାଇଫ୍କୁ ସତ ଧନ୍ୟବାଦ ଦେଉଛି ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏଭଳିଆ କାମ କରନ୍ତୁ। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଉତ୍ତରତର ଉନ୍ନତି ହେଉ। ଧନ୍ୟବାଦ।